ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପ୍ରିୟ ପୂଜ୍ୟ ପରିଚାଳକ ମହୋଦୟ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକତା ଏବଂ ଜୟ ଗୁରୁ। ଆଜି ଆମେ ସମସ୍ତେ ଜାଣିଛେ ଯେ ମାଉସୀଙ୍କର ଆଜି ଶ୍ରାଦ୍ଧ ଦିବସ, ସେ ଉପଲକ୍ଷେ ଏହି ସତ୍ସଙ୍ଗ। ଆଜି ମୁଁ ଯେଉଁ ଜାଗାରେ ଛିଡ଼ା ହେଇ କିଛି କହିବା ପାଇଁ ସୁଯୋଗ ଗୋଟେ ପାଇଛି, ସେଇ ଅଞ୍ଚଳର ଗୁରୁ ଭାଇମାନେ ଆଜିକୁ ପ୍ରାୟ 50 ବର୍ଷ ତଳେ ସେମାନେ ଯାଇ ଆମ ଅଞ୍ଚଳରେ ଦୀକ୍ଷାର ପ୍ରସାର ପ୍ରଚାର କରିଥିଲେ ଏବଂ ସେଇଠାରେ ବହୁତ କର୍ମୀ ତିଆରି କରିଥିଲେ, ବହୁତ ଭାଇମାନଙ୍କୁ ତିଆରି କରିଥିଲେ। ପ୍ରାୟ ଯଦି କୁହାଯିବ, ପୂଜ୍ୟ ଆମର ସୁଦାମନାଥ ଶର୍ମା, ସେ ହଜାରରୁ ଉପରେ ପ୍ରାୟ କର୍ମୀ ତିଆରି କରିଥିଲେ। କେଉଁଝର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର କିଛି ଅଞ୍ଚଳ, ଝାଡ଼ଖଣ୍ଡ ବି କହିବା ପାଇଁ ଗଲେ ସେ ଅଞ୍ଚଳରେ ବହୁତ ମାନେ ଦୀକ୍ଷା ହେଇଥିଲା ଏବଂ ସେ ବହୁତ ଜଣଙ୍କୁ ତିଆରି କରିଥିଲେ। ତାଙ୍କ ରେକମେଣ୍ଡରେ ବହୁତ ଜଣ କର୍ମୀ ମଧ୍ୟ ହେଇଥିଲେ। ତ ସେଇ ପରିପ୍ରେକ୍ଷୀରେ ଏଇଠି ଠିଆ ହେଇକି ଗୋଟେ କହିବାର ଗୋଟେ ସୌଭାଗ୍ୟ ମୋର। ଏଇଠି କାହାରିକୁ ମୁଁ କୌଣସି ଜିନିଷ ଶିକ୍ଷା ଦେବା ପାଇଁ ଆସିନି। ଯେହେତୁ ଛୋଟବେଳୁ ମୁଁ ସେଇ ପରିବାର ସହିତ ବହୁତ ସଂଶ୍ଳିଷ୍ଟ, ମତେ ବହୁତ ଛୋଟବେଳୁ ସେମାନେ କାଖେଇଛନ୍ତି, ବୁଲେଇଛନ୍ତି। ବିଶେଷ କରି ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ମୁନି ଭାଇ ଆମକୁ ପ୍ରତ୍ୟେକ ଦିନ ପ୍ରାର୍ଥନାକୁ ଦେଇ ଯାଆନ୍ତି ସକାଳେ ସନ୍ଧ୍ୟାରେ। ଯଦି ଆମେ ଆସୁନେ, ତାହେଲେ ଆମ ଘରକୁ ଚାଲି ଯାଆନ୍ତି, ତୁ କାହିଁକି ଆସୁନୁ, କଣ ଅସୁବିଧା ହେଲା? ଯେ ଏଭଳି ସେ ଯୋଉ ଟ୍ରିଟମେଣ୍ଟ ଆମକୁ କରୁଥିଲେ, ଯୋଉ ଭଲ ପାଇବା ତାଙ୍କର ଥିଲା, ତ ଅଟୋମେଟିକ ଆମେ ସକାଳ ସନ୍ଧ୍ୟା ପ୍ରାର୍ଥନା କରିବା ପାଇଁ ଆସୁଥିଲୁ। ଏବଂ ସେ ଗୋଟେ କିଶୋରୀ ମହଲ ଆରମ୍ଭ କରିଥିଲେ। କିଶୋରୀ ମହଲରେ ଆମକୁ ଯାଜନ କରିବା ଶିଖେଇବା, ସତ୍ୟାନୁସରଣ ପଢେଇ ଶିଖେଇବା, ନାରୀ ନୀତି ପଢେଇବା, ଆଲୋଚନା ପ୍ରସଙ୍ଗ, ନାନା ପ୍ରସଙ୍ଗ, ବିଭିନ୍ନ ବହିକୁ ସେ ପଢେଇବା ଶିଖେଇବା ଆମକୁ ଶିଖେଇଦେଲେ। ସେତେବେଳେ ମୋର 1 କ୍ଲାସ 2 କ୍ଲାସ ଅ ଆ ଶିଖିବା ଭଳିଆ ପିଲା ସେତେବେଳେ, ସେଇଗୁଡାକୁ ଆମକୁ ଶିଖଉଥିଲେ। ସିଏ ଗୀତ ଗାଇବା ଶିଖଉଥିଲେ। କିଏ ଯାଜନ କରିବ, ସେ ବଡ ବଡ ପିଲାମାନେ ଥିଲେ, ସେମାନଙ୍କୁ ଯାଜନ କରିବା ଶିଖଉଥିଲେ। ଏଗୁଡାକ ରବିବାରକୁ ରବିବାର ଏଗୁଡା ସବୁ ପ୍ରାକ୍ଟିସ ହଉଥିଲା ଏବଂ ରବିବାରକୁ ରବିବାର ଆମର କାମ ଥିଲା ପୁରା ପ୍ରାଙ୍ଗଣଟା ସଫା କରିବା। ମନ୍ଦିର କାମ ଆମ ଯେତେବେଳେ ହେଇଥିଲା ରାଇରଙ୍ଗପୁର ସତ୍ସଙ୍ଗ କେନ୍ଦ୍ର, ଦାଦା ତ ବୋଧେ ଜାଣିଛନ୍ତି, ସେତେବେଳେ ଲେବର ଭଳିଆ କାମ କରିଥିଲେ ମିସ୍ତ୍ରୀ ମାନଙ୍କ ସହିତ ଗୁରୁ ଭାଇ ମାନେ। ଆଜି ଯଦି ମନ୍ଦିର କାମ ହୁଏ, ଆମେ ଚାକର ବାକର ଦ୍ୱାରା ମନ୍ଦିର କରିବା, କିନ୍ତୁ ସେମାନେ ସିମେଣ୍ଟ ବୋହିଥିଲେ କଢାରେ, ଇଟା ଭାଟା ଦେଇଥିଲେ। ଇଟା ଭାଟା ମାନେ ଇଟା ନିଆ ନିଜେ ତିଆରି କରିଥିଲେ, ତିଆରି କରିକିନା ବିରାଟ ବଡ ଭାଟା ଦେଇଥିଲେ। ସେତେବେଳେ ଟ୍ରାକ୍ଟର ନଥିଲା, ଗୋରୁ ଗାଡିରେ ବୋହିଥିଲେ ନିଜେ ସେଇ ଇଟା ଗୁଡାକ ଆଉ ସେ ମନ୍ଦିର ତିଆରି କରିଥିଲେ। ସେ ମନ୍ଦିର ଚଉଡ଼ା, ଭିତର ଚଉଡ଼ା ଥିଲା ପାଖାପାଖି 24 ଫୁଟ ବାଇ 34 ଫୁଟ। 24 ଫୁଟ ଚଉଡ଼ା ଏବଂ 34 ଫୁଟ, ତିନି ଥାକର ଇଟାରେ ତିଆରି ହେଇଥିଲା। ଫାର୍ଷ୍ଟ ଫ୍ଲୋର 76ରେ, ମାନେ 1976 ମସିହାରେ ସେଟା ପ୍ରତିଷ୍ଠା ହେଇଥିଲା, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜର ପ୍ରଥମ ମନ୍ଦିର। ସେତେବେଳେ ଗୁରୁ ଭାଇମାନଙ୍କର ପ୍ରେମ ଥିଲା। ତ ସେଇ ଜାଗାରେ ମତେ ଯେତେବେଳେ ଛିଡା ହେଇକି କହିବା ପାଇଁ କୁହାଯାଏ, ସେଟା କଣ କହିବି, ମୁଁ ସେଇଟା ବସିକିନା ଭାବୁଥାଏ। ଠାକୁରଙ୍କର ଗୋଟେ କଥା କହିବି ଯେ ବହୁତ ଲୋକ ଡିପି ୱାର୍କ ସମୟରେ ମୁଁ ଯାଏ, ସେଠି ଦେଖେ ଯେ ବହୁତ ଲୋକଙ୍କୁ କୁହାଯାଏ, ତୁ ଟିକେ ସତ୍ସଙ୍ଗ ଯିବୁ, ଆଉ ତୁ ତ ଯାଉନୁ ବହୁତ ଦିନ ହେଲା, କଣ ଅସୁବିଧା କଣ ହେଲା? ନାଇଁ, ସତ୍ସଙ୍ଗ ଯାଇଥିଲି, ସେ ଦାଦା ଟିକେ ଏମିତି କଟୁ କଥା କହିଦେଲେ ଯେ ମତେ ଆଉ ସତ୍ସଙ୍ଗ ଯିବା ପାଇଁ ଇଚ୍ଛା ହଉନି। ବହୁତ ଲୋକ କୁହନ୍ତି, ସତ୍ସଙ୍ଗରେ ଭଲ ଲୋକ ନାହିଁ, ସବୁ ତ ଚୋର ଚୁହାଳ ଗୁଡାକ ଅଛନ୍ତି, ସେଠି ଯାଇକି ଲାଭ କଣ? ଦିନେ ଠାକୁର ବସିଥାନ୍ତି। ଠାକୁର ବସିଥିବା ବେଳେ ଜଣେ ଅଳ୍ପ ବୟସର ବିଧବା ମାଟି ଆସିକିନା ଠାକୁରଙ୍କୁ ପ୍ରଣାମ କରୁଛି। ଯେତେବେଳେ ଅଳ୍ପ ବୟସର ମାଟି ଆସିକିରି ସେ ପ୍ରଣାମ କରୁଛି, ପ୍ରଣାମ କରିବା ସମୟରେ କହୁଛି, ଆଉ ମୋ ତ ସ୍ୱାମୀ ଡେଥ୍ କରିଯାଇଛନ୍ତି ଆଉ ମୋ ଶାଶୁ ଶ୍ୱଶୁର ମତେ ବହୁତ ଗାଳି ଦଉଛନ୍ତି, ପିଟୁଛନ୍ତି, ମୁଁ ଚାହୁଁଛି ଯେ ଆପଣଙ୍କ ପାଖରେ ରହିବି। ଠାକୁର ପଚାରିଲେ, ତୋ ମା ବାପା ନାହିଁ କି? କିନ୍ତୁ ନାଇଁ ଠାକୁର, ମୋ ବାପା ମା ମରିଯାଇଛନ୍ତି। କହିଲେ, ହଉ ଠିକ ଅଛି, ତୁ ଆଶ୍ରମରେ ରହ। ସେ ବିଧବା ଅଳ୍ପ ବୟସର ଝିଅ ପିଲାଟି ଆସି ଠାକୁରଙ୍କ ପାଖରେ ରହିଲା। ରହିବା କିଛି ଦିନ ପରେ, ବହୁତ ଦିନ ବିତି ଯାଇଛି, ଠାକୁର କହୁଛନ୍ତି, ଏଇ ତୋ ପାଇଁ ନା ଗୋଟେ ନୂଆ ଶାଢୀ ଆଣିଛି, ଯା ତୁ ପିନ୍ଧିକିରି ଆସିବୁ ଆଉ ମୋ ସାମ୍ନାରେ ଠିଆ ହେବୁ ଆଉ ମତେ ହିଁ ଦେଖିବୁ, ଆଉ କାହାରିକୁ ଅନେଇବୁନି। ସେ ବିଧବା ମାଟି ଯାଇଛି ସେ ନୂଆ ଶାଢୀଟି ପିନ୍ଧିବା ପାଇଁ। ସେଇ ସମୟରେ ଗୋଟେ ଯୁବକ ପିଲାକୁ ଠାକୁର କହୁଛନ୍ତି, ଏଇ ସେ ତ ନୂଆ ଶାଢୀ ପିନ୍ଧିବା ପାଇଁ ଯାଇଛି, ସିଏ ଆସିଲା ବେଳକୁ ତୁ ତାକୁ ଦେଖି ମୁରୁକି ମୁରୁକି ହସିବୁ, କିନ୍ତୁ ରାଗିବୁ ନାହିଁ, କିନ୍ତୁ ସବୁବେଳେ ମୁରୁକି ମୁରୁକି ହସିବୁ, ମତେ ତୁ ରାଗିବୁ ନାହିଁ, ସେ ଯାହା କହିଲେ ବି ତୁ ରାଗିବୁନି। କହିଲେ ଠାକୁର, ଠିକ ଅଛି। ସେ ମାଟି ଆସିଛି ନୂଆ ଶାଢୀ ପିନ୍ଧିକିନା, ଠାକୁରଙ୍କ ସାମ୍ନାରେ ଠିଆ ହେଇଯାଇଛି। ଠାକୁର ସେତେବେଳେ କିଛି ଗୁରୁ ଭାଇ ମାନଙ୍କ ସହିତ କଥା ହଉଛନ୍ତି, ତା ଆଡ଼େ ଆଉ ଅନେଇ ନାହାନ୍ତି। ଯେତେବେଳେ ଅନେଇ ନାହାନ୍ତି, ସେ ଦେଖୁଛି ସେ ପିଲାଟା ମୁରୁକି ମୁରୁକି ତାକୁ ଦେଖିକିନା ହସୁଛି। ଯେତେବେଳେ ମୁରୁକି ମୁରୁକି ହସୁଛି, ସେ ସେ ସମୟରେ ମାଟେ କହୁଛି, ଆରେ ମତେ ଦେଖିକିନା କାହିଁକି ହସୁଛି? ତାର ଅସୁବିଧା କଣ ହେଲା? ସେ ଶାଢୀ ଆଡେ ଅନଉଛି, ମୋର ପିନ୍ଧିବାରେ କଣ ଭୁଲ ହେଇଗଲା? ତ ଯାହା ବି ହଉ, ତା ଭିତରୁ ହସୁଛି ସିଏ। ତା ଭିତରେ ରାଗ ଭାବ ଆସିଛି, ରାଗ ସୃଷ୍ଟି ହେଇଯାଇଛି। ଯେତେବେଳେ ସହିପାରିନି, ତାକୁ ଭୀଷଣ ଅଭଦ୍ର ଭାଷାରେ ଗାଳି ଦେଇଛି। ଯେତେବେଳେ ଭୀଷଣ ଅଭଦ୍ର ଭାଷାରେ ସେ ଗାଳି ଦେଇଛି, ସେଇ ସମୟରେ ଠାକୁର ସାଇକିନା ବୁଲିକିନା ପଡିକିନା କହୁଛି, "ଏଇ, ତୁ କଣ କହିଲୁ ତାକୁ?" ସେତେବେଳେ ଚୁପ୍ ହେଇକିରି ଠିଆ ହେଇଯାଇଛି। ଠିଆ ହେଲା ପରେ ଠାକୁର କହୁଛନ୍ତି, ତତେ ଏଠି କିଏ ରଖିଛି ରେ? ବୋଲେ, ଠାକୁର ଆପଣ ରଖିଛନ୍ତି। ତୋର ଖାଇବା ବ୍ୟବସ୍ଥା କିଏ କରିଛି? ଠାକୁର ଆପଣ କରିଛନ୍ତି। ତୋର ପିନ୍ଧିବା ବ୍ୟବସ୍ଥା କିଏ କରିଛି? ଠାକୁର ଆପଣ କରିଛନ୍ତି। ଯଦି ସବୁ ମୁଁ କଲି, ତୁ ତା ଆଡେ ଅନେଇଲୁ କାହିଁକି? ମୁଁ ତ ତତେ କହିଥିଲି ଆସିକିନା ତୁ ମୋ ଆଡେ ଅନେଇଲୁ, ତା ଆଡେ ଅନେଇଲୁ କାହିଁକି? ଠାକୁର ୟାର କହିବାର ତାତ୍ପର୍ଯ୍ୟ ହଉଛି, ଆମର ଆଦର୍ଶ ହଉଛି ଶ୍ରୀ ଠାକୁର କରୁଛନ୍ତି। ଏଠି ନବୀନ ଭାଇ ଦୁଇଟା ଭଲ କଥା କହିକି ପଳେଇବେ, ତା ପଛରେ ପଛରେ ଦୌଡ଼ିଲେ ଆପଣ ଆକ୍ସିଡେଣ୍ଟ ହେଇ ମରିବେ। ତା ଛଡା ଆଉ କିଛି ନୁହେଁ। ଯଦି ଆଦର୍ଶକୁ ଧରି, ଯଦି ଆଦର୍ଶକୁ ଅନୁସରଣ କରିବେ, ଆଦର୍ଶଙ୍କ କଥାରେ ଚାଲିବେ, ତାହେଲେ ଜୀବନରେ ଆକ୍ସିଡେଣ୍ଟ କେବେ ହେବେ ନାହିଁ। ଆମର ଭୁଲ ହଉଛି ସେଇଠି, ପରନିନ୍ଦା ପରଚର୍ଚ୍ଚା କରିବା। ସତ୍ସଙ୍ଗରୁ ବାହାରି ଗଲେ କାହାର କେତେ ଇନକ୍ରିମେଣ୍ଟ ହେଇଛି, ଅଫିସର ମାନେ ଯୋଉମାନେ ଚାକିରି କରନ୍ତି ସେଇଗୁଡ଼ା କଥା ହେଇଯାନ୍ତି। ଆଉ ୟା ତୋ ଝିଅ କଣ କରୁଛି, ତୋ ପୁଅ କଣ କରୁଛି, ଏଇଗୁଡ଼ା। ଏଇଟା କଣ ଘରେ ଯାଇକି କଥା ହେଇହବନି ଭଲ ମନ୍ଦ? ଠାକୁରଙ୍କ ପ୍ରାଙ୍ଗଣ ଭିତରେ ଅନଲି ଠାକୁରଙ୍କର କଥା, ତା ଛଡା ଆଉ କିଛି କଥା ହେବା ଦରକାର ନାହିଁ। ଯେତେରୁ ଯେତେ ଆମେ ଶିକ୍ଷା ଲାଭ କରିବା, ବିଦ୍ୟା ଲାଭ କରିବା, ସେତେ ଆମର ଫାଇଦା ଅଛି। ପ୍ରତ୍ୟେକଟି ଜିନିଷ ଶ୍ରୀ ଠାକୁର ସତ୍ସଙ୍ଗ ଯୋଉ ଆଶ୍ରମ ତିଆରି କରିଛନ୍ତି, ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ, ଏଇଟା ଗୋଟେ ଅଲଗା ସଂସ୍ଥା ନୁହେଁ, ସ୍ୱୟଂ ବିଷ୍ଣୁଙ୍କର ସଂସ୍ଥା। ଠାକୁର ଯେତେ ବି ବିଧାନ ଦେଇଛନ୍ତି, ପ୍ରତ୍ୟେକଟି ଜିନିଷ ବେଦ ବେଦାନ୍ତ ଶାସ୍ତ୍ର ପୁରାଣରୁ। ବହୁତ ଲୋକ କୁହନ୍ତି, ଏଇଟା ଗୋଟେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସଂସ୍ଥା, ଏଇଟା ଗୋଟେ ଜୟଗୁରୁ ସଂସ୍ଥା। ତାର ଜୀବନ୍ତ ଉଦାହରଣ ମୁଁ ଦେବି ଯେ ଆମେ ଏଇ ଯୋଉ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁ, ଆମେ ସବୁବେଳେ କୃଷ୍ଣଙ୍କର ନାମ ନେଉ, ରାଧାଙ୍କ ନାମ ନେଉ। ଯୋଉମାନେ ସାଧୁ ସନ୍ନ୍ୟାସୀ, ବହୁତ ଗୁଡା ସଂସ୍ଥା ଅଛି, ଯୋଉମାନେ କୃଷ୍ଣଙ୍କର ନାମ ଜପ କରନ୍ତି, ରାଧା ରାଧା ନାମ କରି ଜାମ ମାରନ୍ତି, ସେଇ ଜିନିଷଟା ଆମେ ସକାଳ ସନ୍ଧ୍ୟା ଜପ କରୁ। କୋଉଥିରେ ଜପ କରୁ? ଜୟ ରାଧେ ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ରାଧାଙ୍କ ନାମ ଅଛି, କୃଷ୍ଣଙ୍କ ନାମ ଅଛି, ଗୋବିନ୍ଦଙ୍କ ନାମ ଅଛି। ସକାଳେ ସନ୍ଧ୍ୟାରେ ନେଲେ ପୁଣି ତାପରେ କଣ ହେଲା? ଯେତେବେଳେ ବାରେ ବାରେ ଯୋଉ ପ୍ରାର୍ଥନା କଲେ, ସେଠି ଯୋଉ ଗୁରୁ ବନ୍ଦନା ଗୁଡାକ ଅଛି, ସବୁ ବେଦରୁ ଆସିଛି। ଅଖଣ୍ଡ ମଣ୍ଡଳାକାର ବ୍ୟକ୍ତମ ଜେନ ଚରାଚରମ ମନ୍ନାଥ ଶ୍ରୀ ଜଗନ୍ନାଥ, ଏଗୁଡାକ ଯେତେ ସବୁ ବେଦ, ଋଗ ବେଦ, ଯଜୁର୍ବେଦ, ଏଇ ବେଦରୁ ସବୁ ଆସିଛି। ଠାକୁର ଏପଟୁ ସେପଟେ କୌଣସି ଜିନିଷ ଦେଇନାହାନ୍ତି। ଆମେ ଭାବୁ ଏଇଟା ଗୋଟେ ଅଲଗା ସଂସ୍ଥା। ଯୋଉ ଶତମୁଖିଆ ପଢୁ, ମୁଁ ଅଗ୍ରଣୀ ମୁଁ ଅମାନି, ମୁଁ ଅଗ୍ରଣୀ, ଏଗୁଡ଼ା ଗୀତାରେ ଅଛି, ଏଟା ଉପନିଷଦରେ ଅଛି। ସ୍ୱୟଂ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନକୁ କ୍ରୋଧ ବିଷୟରେ ବୁଝେଇଛନ୍ତି, ଅମାନି ବିଷୟରେ ବୁଝେଇଛନ୍ତି। ତାହେଲେ ଅଲଗା ହେଲା କୋଉଠି? ଏଇ ଜିନିଷ ଗୁଡାକ ଅଲଗା ହେଲା କୋଉଠି? କଣ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ରହିଛି? ରହିଛି। ଉଦ୍ଧବ 24ଟା ଗୁରୁ ଗ୍ରହଣ କରିଥିଲେ। ଗୁରୁ ଗ୍ରହଣ କଲେ କଣ ଗୁରୁ ଗ୍ରହଣ କରିଥିଲେ? 24ଟା ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ନୁହେଁ। ଦୀକ୍ଷା ଗୁରୁ ତାଙ୍କର ଗୋଟେ ଥିଲା। ଭାଗବତ ଜଣେ ମତେ ପ୍ରଶ୍ନ କରିଥିଲେ ଯେ ନାଇଁ, ଉଦ୍ଧବ ତ 24ଟା ଗୁରୁ। ମୁଁ କହିଲି ନା, ଉଦ୍ଧବ ଶିକ୍ଷା ଗୁରୁ 23ଟା, ଗୋଟେ ହେଲା ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ ଜଣେ ହେବେ। ମୁଁ ଜଣେ ବ୍ରାହ୍ମଣ ପିଲା, ମୋର ଗୋତ୍ର ଆତ୍ରେୟ ଗୋତ୍ର। ଆମେ ସବୁ ରାଜ ପଣ୍ଡିତ ଥିଲେ ଷଢେଇକଳାର। ଆମର ସେଠି ଏତେ ଭଲ ପଣ୍ଡିତ ଥିଲେ ବୋଲି ଜ୍ୟୋତିଷ ଉପାଧି ଦେଇଥିଲେ ଷଢେଇକଳାର ରାଜା। ତ ଏଇ ଯୋଉ ଆମର ଯୋଉ ଆଧିପତ୍ୟ ଯୋଉ ଥିଲା ସେଠି, ସେଇ ଯୋଉ ଜ୍ଞାନଟାକୁ ଯେତେବେଳେ ଆମେ ରିସର୍ଚ୍ଚ କରୁ ଏ ଶାସ୍ତ୍ର ମାଧ୍ୟମରେ, ପ୍ରତ୍ୟେକଟି ଜିନିଷ ଶ୍ରୀ ଠାକୁର ଦେଇଛନ୍ତି। କୌଣସି ଏପଟୁ ସେପଟୁ ନାହିଁ, କୌଣସି ଜିନିଷଟା ବି ନାହିଁ। ଆଉ ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଇନଥିଲେ ବା କୃଷ୍ଣ ଜନ୍ମ ହେଇଥିଲେନି ବା ଯୀଶୁ, ମହମ୍ମଦ, ରସୁଲ ଏମାନେ ସବୁ ଜନ୍ମ ହେଇନଥିଲେ, ଏ ମଣିଷମାନେ କାହାକୁ ପୂଜା କରୁଥିଲେ? ଏଇଟା ତ ଆମକୁ ଭାବିବା ଦରକାର। ଦଶରଥ କାହାକୁ ପୂଜା କରୁଥିଲେ? ଅଜ କାହାକୁ ପୂଜା କରୁଥିଲେ? ବଳି କାହାକୁ ପୂଜା କରୁଥିଲେ? ଭାଗୀରଥି କାହାକୁ? ଏ ତ ରାମଚନ୍ଦ୍ରଙ୍କର ପୂର୍ବଜ। ଅନଲି ଗୁରୁ। ସେତେବେଳେ କୌଣସି ଡିଜିଟାଲ ଫଟୋ ନଥିଲା, କୌଣସି ମୂର୍ତ୍ତି ନଥିଲା, ଡାଇରେକ୍ଟ ଗୁରୁଙ୍କୁ ସେମାନେ ପୂଜା କରୁଥିଲେ। ଏଇଟା ଆମକୁ ଚିନ୍ତା କରିବା ଦରକାର। ଯେତେବେଳେ ରାମଚନ୍ଦ୍ର କୃଷ୍ଣ ଏମାନେ ଜନ୍ମ ହେବେ, ଜନ୍ମ ହେଲାର ବହୁତ ବର୍ଷ ପରେ, ଏଇ କଳି ଯୁଗରେ ବୋଧେ 1000 ବର୍ଷ ଭିତରେ ଏଇ ସବୁ ଚାଲିଛି ପ୍ରଥା, ସବୁ ମୂର୍ତ୍ତି ପୂଜା, ଫଟୋ ଫଟୋ ପୂଜା। ତା ପୂର୍ବରୁ ନଥିଲା, ଅନଲି ଗୁରୁଙ୍କୁ ପୂଜା କରୁଥିଲେ। ସ୍ୱୟଂ ରାମଚନ୍ଦ୍ର ସବୁ କରିକିନା ଦେଖେଇଦେଲେ ଆଚରଣରେ ଯେ 12 ବର୍ଷରେ ଆମର ଦୀକ୍ଷାର ପ୍ରଚଳନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେଇଥିଲେ। ରାମଚନ୍ଦ୍ର 12 ବର୍ଷରେ ଗୁରୁଙ୍କର ଆଶ୍ରମ ଦେଇଥିଲେ। ଇଷ୍ଟମୂର୍ତ୍ତି ପ୍ରଥମ ରାମଚନ୍ଦ୍ର କରିକିନା ଦେଖେଇଦେଲେ। ପ୍ରତ୍ୟେକ ଦିନ ଗୋଟେ ଶିଷ୍ୟର କାମ ହେଲା ଭିକ୍ଷା କରିବା, ଗୋଟେ ଶିଷ୍ୟର କାମ ହେଲା ଭିକ୍ଷା କରିବା। ଆଉ କଣ କରିବା? ଶିକ୍ଷା ଅର୍ଜନ କରିବା, ବିଭିନ୍ନ ପ୍ରକାର ଶିକ୍ଷା, ଯୁଦ୍ଧ ଶିକ୍ଷାରୁ ଆରମ୍ଭ କରି ସବୁ, ଗାଣିତିକରୁ ଆରମ୍ଭ କରି ସବୁ ଶିକ୍ଷା। ଆଉ କଣ? ସେବା କରିବା। ଏଇଟା ହଉଛି ଶିଷ୍ୟର 3ଟା କାମ ଥିଲା। ପ୍ରତ୍ୟେକ ଦିନ ରାମଚନ୍ଦ୍ର ଯାଉଥିଲେ ଭିକ୍ଷା କରିବା ପାଇଁ 3ରୁ 5ଟା ଘର ଭିକ୍ଷା କରି ଆଣୁଥିଲେ, ଗୁରୁମାତାକୁ ଦଉଥିଲେ, ଗୁରୁମାତା ତାକୁ ରନ୍ଧନ କରି ଗୁରୁ ପ୍ରଥମେ ସେବନ କରୁଥିଲେ, ତାପରେ ଶିଷ୍ୟମାନେ। କାରଣ ଇଷ୍ଟବୁଦ୍ଧି ତ ସେ ପ୍ରଥମେ ଦଉଥିଲେ ଗୁରୁଙ୍କୁ। ଯେତେ ପର୍ଯ୍ୟନ୍ତ ଗୀତାରେ ଶ୍ରୀକୃଷ୍ଣ କହିଦେଲେ, ଯିଏ ମତେ ନ ଦେଇ ଅନ୍ନ ଜଳ ଗ୍ରହଣ କରେ, ସେ ଚୋରର ଭକ୍ଷଣ କରେ। କ୍ଲିୟର କରିଦେଲେ, ମାନେ ବିଷ୍ଠା ଗ୍ରହଣ କରେ। ତାହେଲେ କଣ ଗୁରୁଙ୍କୁ ନ ଦେଇକି ଯୋଉମାନେ ଗୁରୁ ଦୀକ୍ଷା ନେଇନାହାନ୍ତି, କଣ ତାଙ୍କଠୁ ଠାକୁର ମାନେ ପୂଜା ପାଆନ୍ତି ନାହିଁ? ପାଆନ୍ତି ହିଁ ନାହିଁ, 100% ପାଆନ୍ତି ନାହିଁ। ତାର ପ୍ରମାଣ, ଜୀବନ୍ତ ପ୍ରମାଣ ଦେଲି ସେ ବେଦର କଥା। ଦିନେ ଶିବ ଏବଂ ପାର୍ବତୀ ବସିଥାନ୍ତି। ପାର୍ବତୀ ପ୍ରଶ୍ନ କରୁଛନ୍ତି, ଏ ମଣିଷ ମାନେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି, ଏମାନେ ଜାଣିନାହାନ୍ତି କାହାକୁ ପୂଜା କଲେ 33 କୋଟି ଦେବାଦେବୀ ପୂଜା ପାଇବେ। 33 କୋଟି ମାନେ 33 ଜଣ ଦେବାଦେବୀ, 12 ଜଣ ଆଦିତ୍ୟ ଆଉ 11 ଜଣ ବସୁ, ପଞ୍ଚଭୂତ ଏବଂ ଇନ୍ଦ୍ର ଏବଂ ଆମର ବ୍ରହ୍ମା, ଏଇମାନେ ପୂଜା ପାଇବେ କେମିତି? ଏଇଟା ପ୍ରଶ୍ନ କରୁଛନ୍ତି ପାର୍ବତୀ। ଆମ ଘରକୁ ଭଗବାନ ଆସନ୍ତି କେମିତି? ଗଣେଶ ଫଟୋ ବା ଦୁର୍ଗା ଫଟୋ, କାଳୀ ଫଟୋ, ଆମେ ମେଳାକୁ ଯାଇଛେ ବା କୌଣସି ମନ୍ଦିରକୁ ଯାଇଛେ, ଯୋଉ ଫଟୋଟା ଆମେ ପାଇଲେ ସେଇଟାକୁ ଆଣିକିନା ଘରେ ସ୍ଥାପନା କରିଦେଲେ। କିନ୍ତୁ ତାର ସ୍ତୁତି ଆମକୁ ଜଣା ନାହିଁ, ଭୋଗ ଲଗେଇବାର ଆମର ବିଧାନ ଆମକୁ ଜଣା ନାହିଁ, କିନ୍ତୁ ଆଣିକିନା ଘରେ ରଖିଦେଲେ ଚୌକିଦାର ହିସାବରେ। ଗଣେଶଙ୍କୁ ଯୋଉ ଥାଳିରେ ଖାଇବା ପାଇଁ ଦଉଛେ, ଦୁର୍ଗାକୁ ସେଇ ଥାଳିରେ। ସେ ଗୋଟେ ଜାଗାରେ ଭୋଗ ଲଗେଇ ଦଉଛେ। 30ଟା ଫଟୋ ଅଛି, କିନ୍ତୁ ଗୋଟେ ଜାଗାରେ ଭୋଗ ଲଗେଇ ଦଉଛେ। ବାପ ଯୋଉଠି ଖାଇବ, ପୁଅ ସେଇଠି ଖାଇବ, ମଉସା ବି ସେଇଠି ଖାଇବ, ପିଇସା ବି ସେଇ ଗୋଟେ ଥାଳିରେ ଖାଇବ ଏକା ସହିତ। ଆମର ବିଧାନ ହଉଛି ଏଇଟା। ଏଇ ଯୋଉ ବିକୃତି ଆମର ସବୁ ଯେତେ ସବୁ ପୂଜା ବସା, ଏଗୁଡ଼ା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରକୁ ଯେତେ ପର୍ଯ୍ୟନ୍ତ ଆମେ ନ ଧରିବା, ସେତେ ପର୍ଯ୍ୟନ୍ତ ଆମ ଜୀବନରେ ଏଗୁଡ଼ାକ ସଂଶୋଧନ ହବ ନାହିଁ। ଆମେ ଯାହା ବି ଫଟୋ ଆଣୁ, ତାର ସ୍ତୁତି, ତାର ମନ୍ତ୍ର, ତାର ଜପ ଜାଣିବା ଦରକାର, ତାର ଭୋଗ ଲଗେଇବା ବିଧି ଜାଣିବା ଦରକାର, ତାକୁ କଣ୍ଟିନ୍ୟୁ ପ୍ରତ୍ୟେକ ଦିନ କରିବା ଦରକାର। ଖାଲି ଆଣିକିନା ରଖିଦେଲେ ଆମେ ଭାବୁଛେ ଯେ ଆମର ଗ୍ରହ ଦୋଷ ଦୁଃଖ ବିପତ୍ତି ଚାଲିଯିବ। ବହୁତ ଲୋକଙ୍କୁ ମୁଁ ଦେଖେ, ସାମ୍ନାରେ ଗୋଟେ ହନୁମାନ ଫଟୋ, ଗୋଟେ ଟାଇମ୍ ଲଗେଇ ଦିଅନ୍ତି ଦୁଆର ସାମ୍ନାରେ। ସେମାନେ ଭାବନ୍ତି ଯଦି ହନୁମାନ ଫଟୋ ଦୁଆରେ ଲଗେଇଦେଲେ ବୋଧେ ଭୂତ ପ୍ରେତ ଡାହାଣୀ ଆମ ଘରକୁ ଆସିବେ ନାହିଁ। ଆଉ ସେଇଠି ଯେତେବେଳେ କକ୍ରୋଚଟା ଯାଉଥିବ, ହଗି ଦଉଥିବ ହନୁମାନର ମୁଣ୍ଡ ଉପରେ। ସେଇଠି ଝିଟପିଟି ଯାଉଥିବ, ହଗି ଦଉଥିବ ହନୁମାନ ଉପରେ। ଆମର ଏଇଆ ହିଁ ଚିନ୍ତାଧାରା। ଆମେ ଭଗବାନଙ୍କୁ ଶସ୍ତା ଭାବି ଦେଇଛେ। ଆମେ ଭଗବାନଙ୍କୁ ଶସ୍ତା ଭାବି ଦେଇଛେ, ହୃଦୟର ସହିତ ତାଙ୍କୁ ଭଲ ପାଉନୁ। ଆମେ ଭାବୁ ଯେ ଭଗବାନଙ୍କର ଫଟୋଟା ଟାଙ୍ଗିଦେଲେ ବୋଧେ ଆମେ ସବୁ କିଛି ହେଇଯିବ। ଏଇଗୁଡାକ ହଉଛି ବାସ୍ତୁ ଦୋଷ। ଏଇଭଳିଆ ବିକୃତି ପୂଜା ଯିଏ କରେ, ସେଗୁଡାକ ବାସ୍ତୁ ଦୋଷ କୁହାଯାଏ। ତା ଘରେ ହିଁ ବିପଦ ବେଶୀ ଆସେ, ଯାହା ପୂଜା ପସା ବିକୃତି। ବହୁତ ଜାଗାରେ ମୁଁ ଦେଖିଛି, ଏଇ ଯେତେବେଳେ ଡିପି ୱାର୍କରେ ଚନ୍ଦନ ଫନ୍ଦନ ମାରିକିନା ଯେମିତି ଭର୍ତ୍ତି କରିଦେଇଥିବେ, କୋଉଟା ଶିବ, କୋଉଟା କାଳୀ, କୋଉଟା ଦୁର୍ଗା, କୋଉଟା ଲକ୍ଷ୍ମୀ, ଆମେ ଜାଣିପାରୁନା। ତ ଯାହା ବି ହଉ, ସେଇଦିନ ଯେତେବେଳେ ପାର୍ବତୀ ପ୍ରଶ୍ନ କରୁଛନ୍ତି ଯେ କାହାକୁ ପୂଜା କଲେ 33 କୋଟି ଦେବାଦେବୀ ପାଇବେ, ସେତେବେଳେ ସ୍ୱୟଂ ପ୍ରଭୁ ଶିବ କହୁଛନ୍ତି। ଏଇଟା ଋଗ୍ବେଦରେ ଅଛି, ଆମେ ସମସ୍ତେ ଜାଣିଛେ। କଣ କହିଲେ ଶିବ? ଯେ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାହେଲେ ଗୁରୁଙ୍କୁ ପୂଜା କଲେ ବ୍ରହ୍ମା ବି ପାଇବେ, ବିଷ୍ଣୁ ବି ପାଇବେ, ମହେଶ୍ୱର ବି ପାଇବେ। ତାହେଲେ ଗୁରୁ କିଏ? ଯାହାଙ୍କ ପାଖରେ ପରମ ବ୍ରହ୍ମର ଜ୍ଞାନ ଅଛି। ପରମ ବ୍ରହ୍ମର ଜ୍ଞାନ ମାନେ ଏ ସୃଷ୍ଟିର ତତ୍ତ୍ୱର ଯାହା ପାଖରେ ଜ୍ଞାନ ଅଛି, ସିଏ ହିଁ ଗୁରୁ। କ୍ଲିୟର କରିଦେଲେ ପାର୍ବତୀ। ପାର୍ବତୀ ପୁଣି ପ୍ରଶ୍ନ କରୁଛନ୍ତି। କଣ କରୁଛନ୍ତି? ଯେ ପ୍ରଭୁ, ଏଇଟା ତ ଜାଣିଗଲେ ଯେ ଗୁରୁଙ୍କୁ ପୂଜା କଲେ 33 କୋଟି ଦେବାଦେବୀ ପାଇଯିବେ, କିନ୍ତୁ କାହାର ମନ୍ତ୍ର ଏ ମଣିଷ ଜପ କରିବ? ଋଗ୍ବେଦରେ ଲେଖା ହେଇଛି। କଣ ଲେଖା ହେଇଛି? ମନ୍ତ୍ର ମୂଲ୍ୟ ଗୁରୁ ବାକ୍ୟ, ମାନେ ଗୁରୁ ନିର୍ଦ୍ଦେଶିତ ମନ୍ତ୍ର ସହିତ ସମାନ। ମନ୍ତ୍ର ମୂଲ୍ୟ ଗୁରୁ ବାକ୍ୟ ଲେଖା ହେଇଛି। ଏଇଟା ଆମେ ୟୁଟ୍ୟୁବରେ ବି ପାଇଯିବା, ଗୁଗୁଲରେ ବି ପାଇଯିବା, ମୁଁ ଯୋଉ କଥା ଗୁଡାକ କହୁଛି। କିନ୍ତୁ ଆମ ଭେଜା ଭିତରେ ପଶେ ନାହିଁ ଏଗୁଡାକ। ଏଗୁଡା ବହୁତ ପୁରୁଣା ଜିନିଷ। ତାହେଲେ ଗୁରୁ ଆମକୁ କଣ ମନ୍ତ୍ର ଦେଇଛନ୍ତି? ରାଧା ନାମଟା ଦେଇଛନ୍ତି। ଏଇ ରାଧା ନାମଟା ଆମର କାଶୀ, ବୃନ୍ଦାବନ, ମଥୁରା, ୟୁଟ୍ୟୁବରେ ଯେତେ ବି ବାବାଙ୍କୁ ଦେଖିବେ ପ୍ରବଚନ ଦଉଛନ୍ତି, ସେମାନେ ସବୁ ରାଧା ନାମ କରିକି ଜାମ ମାରୁଛନ୍ତି। କିନ୍ତୁ ଠାକୁର କମ୍ପ୍ଲିଟ ନାମ ଦେଇଦେଲେ, ରାଧା ସହିତ ଆଉ ଦିଟା ଅକ୍ଷର ଏଡ୍ କରିଦେଲେ। କାହିଁକି? ଯୁଗ ଯୁଗ ସେ ଆସିବା ବୋଲିକିନା ପ୍ରତିଜ୍ଞା କରିଥିଲେ। କୋଉଠି ପ୍ରତିଜ୍ଞା କରିଥିଲେ? ସେଇ ଗୀତାରେ କହିଛନ୍ତି ଶ୍ରୀକୃଷ୍ଣ। କଣ କହିଲେ? ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମନା କଲେନି ମୁଁ ଆଉ ଆସିବିନି ବୋଲିକିନା। ଯେତେବେଳେ ଯେତେବେଳେ ଗ୍ଲାନି ହବ, ମୁଁ ଆସିବି। କିଏ କହିଲେ? ଶ୍ରୀକୃଷ୍ଣ। ମନା କଲେ କି? ସେ ମନା କରିନାହାନ୍ତି। ତ ଠାକୁର ଅନୁଚରିତ ଦାସ କରିକିନି ଆଜି ତ ପ୍ରତ୍ୟେକଟି ଘରେ ରାକ୍ଷସ ସୃଷ୍ଟି ହେଇଛନ୍ତି। ଭାଇ ଭାଇ ଭିତରେ ସମ୍ପର୍କ ଭଲ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନାହିଁ, ପିତା ପୁତ୍ର ଭିତରେ ସମ୍ପର୍କ ଭଲ ନାହିଁ। ତ ତାଙ୍କର ଆସିବାର କଣ ଆବଶ୍ୟକତା ନାହିଁ? ଏମିତି ତ ପୁରାଣ ଶାସ୍ତ୍ରରେ ବହୁତ କିଛି ଠାକୁରଙ୍କ ପ୍ରମାଣ ଅଛି। ମାଳିକାରେ ଅଛି, କୈବର୍ତ୍ତ ପୁରାଣରେ ଅଛି, ନୃସିଂହ ପୁରାଣରେ ଅଛି, ଆମର ଯୋଉ କେସେଟ କରୁଛି ବିଷ୍ଣୁ ସହସ୍ର ନାମ ସେଠି ଅଛି। ସେଗୁଡାକ ମୋର କହିବାର ନାହିଁ, କିନ୍ତୁ ବହୁତ ପ୍ରମାଣ ଅଛି। କିନ୍ତୁ ଯଦି ସ୍ୱୟଂ ଶ୍ରୀକୃଷ୍ଣ କହିଦେଇଛନ୍ତି ଯେ ମତେ ବାରମ୍ବାର ମୁଁ ଆସିବି ସେଇ ଗୀତାରେ, ତାହେଲେ ଠାକୁର ବି ଆସିଛନ୍ତି ଆଉ ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଆମର ଏଇଟା ବିବେଚନା ହୁଏ ନା। ପୁଣି ପାର୍ବତୀ ପ୍ରଶ୍ନ କରୁଛନ୍ତି ଯେ ପ୍ରଭୁ, ଏଇଟା ତ ଜାଣିଗଲି କାହାର ମନ୍ତ୍ର ଜପ କରିବା କଥା, ତ ମଣିଷ କାହାକୁ ପୂଜା କରିବ? ଋଗ୍ବେଦରେ ଲେଖା ହେଇଛି ପୂଜ୍ୟ ଗୁରୁ ପାଦମ। ତାହେଲେ କାହାର ପାଦକୁ ପୂଜା କରିବା କଥା ଲେଖା ହେଇଛି ବେଦରେ? ଆମେ ବେଦକୁ ମାନୁଛେ କି? ବେଦ ହେଉଛି ପୃଥିବୀର ସବୁଠାରୁ ପ୍ରଥମ ବହି। ଏ ସୃଷ୍ଟିର ପ୍ରଥମ ବହି ହେଉଛି ବେଦ। ତାକୁ ଏହାକୁ ସମସ୍ତେ ରିସର୍ଚ୍ଚ କରୁଛନ୍ତି। ଆମେରିକା, ଲଣ୍ଡନରୁ ଆରମ୍ଭ କରି, ଜର୍ମାନରୁ ଆରମ୍ଭ କରି ସମସ୍ତେ ରିସର୍ଚ୍ଚ କରୁଛନ୍ତି। ତାକୁ କେହି ଭୁଲ ପ୍ରମାଣିତ କରିନାହାନ୍ତି। ଖ୍ରୀଷ୍ଟିଆନ ମାନେ, ବୌଦ୍ଧିଷ୍ଟ ମାନେ, ଜୈନ ମାନେ, ମୁସଲମାନ ମାନେ କେହି ବି ଭୁଲ ପ୍ରମାଣ କରିନାହାନ୍ତି। ପ୍ରଥମ ବୁକ୍ ହେଉଛି ବେଦ। ତାହେଲେ ବେଦରେ ଯଦି ଲେଖା ହେଇଛି ପୂଜ୍ୟମ ଗୁରୁ ପାଦମ, ଗୁରୁଙ୍କର ପାଦକୁ ପୂଜା କଲେ 33 କୋଟି ଦେବାଦେବୀ ପାଇଯିବେ। ଦେଖନ୍ତୁ, କେତେ ଗୁରୁତ୍ୱପୂର୍ଣ୍ଣ କଥା। ପୁଣି ପଚାରୁଛନ୍ତି ଠାକୁର, ଏପଟୁ ସେପଟୁ କୌଣସି ଜିନିଷ ଦେଇନାହାନ୍ତି। ଠାକୁର ଏପଟୁ ସେପଟୁ କୌଣସି ଜିନିଷ ଦେଇନାହାନ୍ତି। ପୁଣି ପାର୍ବତୀ ପଚାରୁଛନ୍ତି, କାହାକୁ ମଣିଷ ଧ୍ୟାନ କରିବ? ଆପଣ ବି ତ ଶ୍ରେଷ୍ଠ, ଆପଣଙ୍କୁ ବି ଧ୍ୟାନ କରିପାରେ, କିନ୍ତୁ କାହାକୁ ଧ୍ୟାନ କରିବ? ଧ୍ୟାନ ମୂଲ୍ୟ ଗୁରୁ ମୂର୍ତ୍ତି। ଠାକୁର କଣ ବିଧାନ ଦେଲେ? ଚକ୍ର ଫଟ। ଚକ୍ର ଫଟ ଭିତରେ କାହାର ଫଟୋ ଅଛି? ଗୁରୁଙ୍କର। ଆମ ଗୁରୁଙ୍କର ଅଛି ନା? ତାହେଲେ ଧ୍ୟାନ ମୂଲ୍ୟ ଗୁରୁ ମୂର୍ତ୍ତି। ତାହେଲେ ଗୁରୁଙ୍କର ମୂର୍ତ୍ତିକୁ ଧ୍ୟାନ କରିବ। ଠାକୁର ଦେଖନ୍ତୁ କେତେ ବିଧାନ ସହିତ କେତେ। ମୁଁ ଯୋଉ କଥାଟା କହିଲି, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଏପଟୁ ସେପଟୁ କିଛି ନାହିଁ, ସବୁ ଶାସ୍ତ୍ର ସମ୍ମତ, ନିର୍ଭୁଲ ଭାବରେ ଯେତିକି ଆବଶ୍ୟକତା କଳି ଯୁଗରେ, ସେଇଭଳିଆ ସେ ସବୁ ଆମକୁ ଦେଇଛନ୍ତି। ଆମେ ଏତେ ବେଦ ବେଦାନ୍ତ ପୁରାଣ ଶାସ୍ତ୍ର ପଢିବାର ଆମ ପାଖରେ ସମୟ ହେବନି ବୋଲି ଠାକୁର ଜାଣିଛନ୍ତି। ତେଣୁ ତ ମୁଁ ସର୍ଟଲି ଦେଇଦେଲେ ସତ୍ୟାନୁସରଣ ତିଆରି କରିକିନା। ଇଂରାଜୀ ପଢିବା ପାଇଁ ବିଦ୍ୟାଳୟ ଅଛି, ସାଇନ୍ସ ପଢିବା ପାଇଁ ବିଦ୍ୟାଳୟ ଅଛି, ଏମଆଇଏଲ ପଢିବା ପାଇଁ ବିଦ୍ୟାଳୟ ଅଛି, କିନ୍ତୁ ଶାସ୍ତ୍ର ପଢିବା ପାଇଁ କୌଣସି ବିଦ୍ୟାଳୟ ଅଛି କି? ସେଇଥିପାଇଁ ତ ଆମେ ଅଜ୍ଞାନ ହେଇଯାଉଛେ। ଆମ ଭିତରେ ଏଗୁଡାକ ଆମ ମୁଣ୍ଡ ଭିତରେ ପଶୁନି। ଆମେ ସନାତନୀ ଧର୍ମ ହେଇକିନା ବି ପଶୁନାହିଁ। ଯଦି ଆମେ ଠିକ ଠିକ ସନାତନୀ ଧର୍ମ ଜଣେ ପାଳନ କରିଥାଏ, ସେ ହେଉଛି ସତ୍ସଙ୍ଗୀ। ଯାହା ଯାହା ଋଷି ମୁନି ମାନେ କରୁଥିଲେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକିନା, ପ୍ରତ୍ୟେକଟି ଜିନିଷ ଠାକୁର ଦେଇ ଦେଇଛନ୍ତି। ପୁଣି ପାର୍ବତୀ ପ୍ରଶ୍ନ କରୁଛନ୍ତି, ତାଙ୍କ ପ୍ରଶ୍ନ ସରିନାହିଁ, ଯେ ପ୍ରଭୁ, ଆରେ ମଣିଷ ମୋକ୍ଷ ପାଇବ କେମିତି? ଆପଣଙ୍କର ବି ତ ଭକ୍ତ ଅଛନ୍ତି, ସେମାନେ ମୃତ୍ୟୁ ବରଣ କଲେ ସେମାନେ କୁଆଡେ ଯିବେ? ସ୍ୱୟଂ ପ୍ରଭୁ ଶିବ କହୁଛନ୍ତି, ସେମାନେ ଯଦି ମୃତ୍ୟୁ ହୁଅନ୍ତି ଶିବ ଲୋକକୁ ଆସିବେ, କିନ୍ତୁ ମୋକ୍ଷ ପାଇବେ କେମିତି? ତାଙ୍କୁ ବିଷ୍ଣୁ ପାଖକୁ ଯିବା ପାଇଁ ପଡିବ। ନହେଲେ ତ ମୋକ୍ଷ ତ ଶିବ ତ ଦେଇପାରିବେନି, ବିଷ୍ଣୁ ହିଁ ଦେବେ। ତାହେଲେ ଆମେ ଯୋଉ ଠାକୁରଙ୍କୁ ଧରିକିନା, ଗୁରୁଙ୍କୁ ଧରିକିନା ଯୋଉ ଆମେ ଆରାଧନା କରୁଛୁ, ତ ଆମେ ସ୍ୱୟଂ ନାରାୟଣଙ୍କୁ ଆରାଧନା କରୁଛୁ, ତାହେଲେ ମୋକ୍ଷ ଆମେ ଡାଇରେକ୍ଟ ପାଇବା। ତାହେଲେ କେମିତି ପାଇବା ମୋକ୍ଷ? ମୋକ୍ଷ ମୂଲ୍ୟ ଗୁରୁ କୃପା। ଯଦି ଗୁରୁଙ୍କର କୃପା ହୁଏ, ତାହେଲେ ମୋକ୍ଷ ପାଇବା। କୃପା ମାନେ ପରିପାଳନ। ଯଦି ଆମର ଆଚରଣରେ ନଥିବ, ତାହେଲେ କିଛି ଫାଇଦା ହବନି। ଆଚରଣଟା ସବୁଠୁ ମେନ୍। ଜ୍ଞାନ ତ ସମସ୍ତେ ଦେଇଦେବେ, ଉପଦେଶ ତ ସମସ୍ତେ ଦେଇଦେବେ। ଯାହାକୁ ଆପଣ ପଚାରିବେ, ସେ ଭଲ ଭଲ ଠାକୁରଙ୍କର କଥା କହିଦେଇପାରେ, କିନ୍ତୁ ତାର ଆଚରଣ ତ ହେବା ଦରକାର। ଗୋଟେ ସୁନ୍ଦର କଥା ମୋର ମନେ ପଡେ। ଗୋଟେ ନୂଆ ବୋହୂଟା ଘରକୁ ଆସିଥାଏ। 3-4 ଦିନ ଚାଲିଯାଏ। ଶାଶୁ ମା ତାକୁ କହୁଛନ୍ତି ଯେ, ମାଲୋ, 4 ଦିନ ହେଲାଣି ତୁ ଆସିଲୁ, ମତେ ଟିକେ ଖାଇବା ପାଇଁ ଗୋଟେ ତିଆରି କରି କିଛି ଦିଅନ୍ତୁନି? କହିଲେ, ମା, ତୁମେ କଣ ଖାଇବ? ଗୋଟେ ଖିଚୁଡ଼ି ତିଆରି କରି ଆସିଲେ। କହିଲେ, ଖିଚୁଡ଼ି ସାଧାରଣ ଜିନିଷଟା ତମେ କହୁଛ, ଠିକ ଅଛି, କରିଦେବି। ସେ ମାଟି ଗଲା, ସେ ତାର ବାକ୍ସ ଖୋଲିଲା, ବହି ବାହାର କଲା, ଲିଷ୍ଟ କଲା। ଲିଷ୍ଟ କରିକି ଶାଶୁ ମାକୁ ଆସିକି ଘରେ ଦେଲା। କହିଲା, ଏଇଟା କଣ? ମୁଁ ତ ପଢି ଜାଣିନି, ମୂର୍ଖ ଲୋକ। ସେ କହିଲା, ମା, ଯାହା ଯାହା ଜିନିଷ ଦରକାର ଖିଚୁଡ଼ି ପାଇଁ ସେଇଗୁଡାକ। କହିଲା, ମୁଁ ଆଜି ପର୍ଯ୍ୟନ୍ତ ଏତେ ଖିଚୁଡ଼ି ତିଆରି କଲି, ଏତେ ଜିନିଷ ତ ଲାଗିନାହିଁ। କହିଲା, ଏତେ କଣ ଆବଶ୍ୟକତା ଖିଚୁଡ଼ିରେ? ତ ସେତେବେଳେ କହିଲା, ନାଇଁ, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି, ପିଜି କରିଛି ହୋଟେଲ ମ୍ୟାନେଜମେଣ୍ଟରେ, ତେଣୁ ମୁଁ ଏମିତି ଖିଚୁଡ଼ି ତିଆରି କରିଦେବି ଯେ ତୁମ ପୁରା ପାଟିରେ ମାନେ ଲାଳ ଗଡ଼ିଯିବ। କହିଲା, ହଉ, ଠିକ ଅଛି। ଶାଶୁ ମା ଯାଇକିନା ତା ପୁଅକୁ ଦେଲେ ଲିଷ୍ଟ। ସେ ଦୋକାନରୁ ଆଣିକିନା ବୋହୂକୁ ଧରେଇ ଦେଲେ, ତାଙ୍କ ନିଜ ସ୍ତ୍ରୀକୁ ଧରେଇଲା ପରେ ତାକୁ କହିଲେ, 40 ମିନିଟ୍ ଲାଗିବ ଖିଚୁଡ଼ିଟା ତିଆରି ହେଇତେ, ତୁ ମତେ ଡିଷ୍ଟାର୍ବ କରିବୁନି, ତମେ ଡିଷ୍ଟାର୍ବ କରିବନି, ହେଇ ସାରିଲା ପରେ ମୁଁ ତୁମକୁ ଖୁଏଇବି। ବୋହୂ ଗଲା, ତାର ବହି ଫେରେଇଲା, ଯେଉଁ ଉପରେ ଯାହା ପକେଇବା କଥା ପକେଇଲା, ଭାଜିଲା, ସବୁ କଲା। 40 ମିନିଟ୍, 50 ମିନିଟ୍ ହେଇଗଲା, କବାଟ ଖୋଲୁନି। ତା ମା କହୁଛନ୍ତି, ଏ ପୁଅ, ଯାହା ଦେଖୁ, 50 ମିନିଟ୍ ହେଇଗଲାଣି, ଖିଚୁଡ଼ିଟା କଣ ଏନା ପର୍ଯ୍ୟନ୍ତ ହେଇନି ନା? ବୋହୂ କଣ କିଛି ହେଇଗଲା କି? ସେ ଯେତେବେଳେ କବାଟଟା ଖୋଲିକିନା ଯେତେବେଳେ ପଶି ଯାଉଛି, ଦେଖାଯାଉଛି ବୋହୂ କଣ କରିଛି, ତା ମୁଣ୍ଡ ଉପରେ ଗୋଟେ ଢାକୁଣିଟା ରଖିଦେଇଛି। ସେ ଡେକ୍ଚିର ଢାକୁଣିଟା ତା ମୁଣ୍ଡ ଉପରେ ରଖିଛି। କହିଲା, ତୁ ମୁଣ୍ଡ ଉପରେ କାହିଁକି ଢାକୁଣିଟା ରଖିଦେଇଛୁ? କହିଲା, ନାଇଁ, ବହିରେ ଲେଖା ହେଇଛି ମୁଣ୍ଡ ଉପରେ ଢାକୁଣିଟା। କହିଲା, ଆଉ ଥରେ ଭଲ କିନା ପଢ ତ। ସେରେ ଲେଖା ହେଇଛି ଡେକ୍ଚିର ମୁଣ୍ଡ ଉପରେ ରଖିବା କଥା। ସେ ଦେଖିଲା ବେଳେ ନିଜ ମୁଣ୍ଡ ଉପରେ ରଖିଦେଇଛି। ପୁଣି ଦେଖୁଛି ସେ ତା ସ୍ୱାମୀ, ଦେଖିଲା ବେଳକୁ ତଳେ ଗ୍ୟାସ ବି ଲଗେଇ ନାହିଁ। ସେ ତା ବୋଉ କହୁଛି, ହଁ, ସେଇଥିପାଇଁ ବୋଧେ ଏଇଟା ତ ଫୁଟୁନାହିଁ। ଆଉ ଆମର ସେଇଭଳିଆ ଅବସ୍ଥା। ଆମେ ଜ୍ଞାନ ଦେବା ପାଇଁ ବହି ପଢିକିରି ଆମେ ବହି ଦେଇ ଯାଇଛେ। ଆମେ କ୍ୱାଲିଫିକେସନ ଆମର ବହୁତ ହେଇଯାଇଛି, କିନ୍ତୁ ପ୍ରାକ୍ଟିକାଲ ନାହିଁ, ଆମର ପ୍ରାକ୍ଟିକାଲ ନାହିଁ। ଠାକୁର ଯୋଉ ବିଧାନଟା ଦେଇଛନ୍ତି, ଏ ବିଧାନଟା କୌଣସି ଗାଁ ବାଲା କରିବା କଥା ନୁହେଁ। ଏଟା ନିଜ ପାଇଁ ଠାକୁର ବିଧାନ ଦେଇଛନ୍ତି। ଯୋଉ ବିଧାନଟା ଠାକୁର ଦେଇଛନ୍ତି ବଞ୍ଚିବା ବଢିବା ପାଇଁ। ଆମେ ଭାବୁ ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଏଇ କାମଟା ଗୋଟେ ଠାକୁରଙ୍କର। ବହୁତ ଲୋକଙ୍କୁ କୁହାଯାଏ, ଏ ମୁଁ ଉଠି ପାରୁନି, ମୋର ଏ ସମୟ ହେଉନି, ଏଗୁଡ଼ାକ କରି ହେଉନି। ଏଇଭଳିଆ ସବୁ ପ୍ରଶ୍ନ ଆସେ। ବହୁତ ଜାଗାରେ ମୁଁ ଦେଖିଛି ଏଇଭଳିଆ ସବୁ ପ୍ରଶ୍ନ ଆସେ। ଆରେ, ସେଗୁଡ଼ା କାହା ପାଇଁ କରିବ? ଯେତେବେଳେ କିଡନୀ ଖରାପ ହେଇଯିବ, ସୁଗାର ହେଇଯିବ, ଲିଭର ପ୍ରୋବ୍ଲେମ ଦେଖାଯିବ, କ୍ୟାନ୍ସର ହେଇଯିବ, ଡକ୍ଟର କହିବ ସକାଳୁ ଉଠିକିନା ମର୍ଣ୍ଣିଂ ୱାକ୍ କର, ଏଇଗୁଡ଼ା ସବୁ ସେବନ କର। ବଞ୍ଚିବା ପାଇଁ ସେତେବେଳେ ଆମେ ଚେଷ୍ଟା କରିବା। ଯେତେବେଳେ ମରିବା ପାଇଁ ଯାଉଛେ, ସେତେବେଳେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଠାକୁର ଯେ ବିଧାନ ଦେଇଦେଲେ ଯେ ତୁମର ଜୀବନରେ କୌଣସି ରୋଗ ହବନି, କିନ୍ତୁ ଆମେ କରିବା ପାଇଁ ନାରାଜ। ଏଇଟା ହଉଛି ଆମର ଭୁଲ ଧାରଣା। ତାହେଲେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା କାହିଁକି? ବ୍ରହ୍ମ ମୁହୂର୍ତ୍ତରେ ଉଠିବାର କାରଣ ରହୁଛି ଯେ ଆମେ ଏଇ ଯୋଉ ପିଲାମାନେ 8ଟା, 9ଟା, 10ଟା ବେଳେ ଉଠନ୍ତି, ସେମାନେ କୌଣସି କାର୍ଯ୍ୟରେ ଦକ୍ଷ ହୁଅନ୍ତିନି। ଏଇଟା ପ୍ରାକ୍ଟିକାଲି ଆପଣମାନେ ଦେଖିଥିବେ। ଯୋଉମାନେ ବ୍ରହ୍ମ ମୁହୂର୍ତ୍ତରେ ସବୁ ବ୍ରାହ୍ମଣ ମାନେ ଉଠୁଥିଲେ, ମୁନି ଋଷି ମାନେ ଉଠୁଥିଲେ। କିନ୍ତୁ ସବୁ ଠାକୁର ଏଇ ମୁନି ଋଷି ମାନଙ୍କର ପ୍ରତ୍ୟେକଟି ଜିନିଷ ଆମକୁ ଦେଇ ଦେଇଛନ୍ତି। ତାପରେ କଣ କରିବା? ଠାକୁର ଘରକୁ ଯିବା। କାହିଁକି ପ୍ରଥମେ ଠାକୁର ଘରକୁ ଯିବା? ଯଦି ସକାଳୁ ଉଠି ବାପା ମାଙ୍କର ଝଗଡା ହେଇଛି, ସ୍ୱାମୀ ସ୍ତ୍ରୀର ଝଗଡା ହେଇଛି, ପିତା ପୁତ୍ରର ଝଗଡା ହେଇଯାଇଛି, ସେଇ ଟେନସନଟା ଦିନ ସାରା ଘାରି ସାରି ହବ। ଆଜି ବାପା ମତେ ଏଇ କଥାଟା କହିଦେଲେ, ଆଜି ମା ମତେ ଏଇ କଥାଟା କହିଦେଲେ। କିନ୍ତୁ ଯଦି ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯାହା ହେଲେ ବି ଏତେ ଟେନସନ ହୁଏନି। କାହିଁକି? ପ୍ରଥମ ତ ଠାକୁର ଘରକୁ ଆମେ ଯାଇଛେ ନା, ଆଧ୍ୟାତ୍ମିକ ଗୁଡିଆ ଚେତନା ଆସିଯାଏ। ତାପରେ ଆମେ ନାମ ଧ୍ୟାନ କରିବା। ନାମ ଧ୍ୟାନ କାହିଁକି କରିବା? ନାମ ଧ୍ୟାନ କଲେ ଏଇ ଭିତରେ ପିଟୁଟାରୀ ଏବଂ ପିନାଇଲ ଗ୍ଲାଣ୍ଡ ଥାଏ। ପିନାଇଲ ଗ୍ଲାଣ୍ଡରୁ ମେଲାଟୋନିନ୍ କ୍ଷରିତ ହୁଏ। ସେଟା କେତେବେଳେ କ୍ଷରିତ ହୁଏ? ରାତିରେ। ସିଏ ନିଦ ପାଇଁ ବହୁତ ସପୋର୍ଟ କରେ ମେଲାଟୋନିନ୍। ତ ଯେତେବେଳେ ପିଟୁଟାରୀ ଗ୍ଲାଣ୍ଡରୁ 9ଟା ରସ, ପିନାଇଲ ଗ୍ଲାଣ୍ଡ, ମେଲାଟୋନିନ୍ ଯେତେବେଳେ ମିଶିଯାଏ, ସେତେବେଳେ ଆମର ବ୍ରେନ୍ ସେଲ୍ ଡେଭଲପ ହୁଏ। ଛୁଆମାନେ ନାମ ଧ୍ୟାନ କରିବା ବହୁତ ଆବଶ୍ୟକତା ରହିଛି, କାହିଁକି ତାଙ୍କର ବିଦ୍ୟା ଗୁଡାକ ମନେ ରୁହେ। ତ ଏଇ ଯେତେବେଳେ ସେମାନେ ନାମ ଧ୍ୟାନ କରନ୍ତି, ନାମ ଧ୍ୟାନ ଭିତରେ କଣ ହୁଏ? ତାର ମାନେ ଯୋଉ ପିଟୁଟାରୀ ଗ୍ଲାଣ୍ଡ ଯୋଉ ରସଟା, ଆମେ ଯୋଉ ଖାଦ୍ୟ ଗୁଡା ଖାଉ, ସେଗୁଡାକ ଏକତ୍ରିତ ହୁଏ। ଏବଂ ଏକତ୍ରିତ ହେଲେ କଣ ହୁଏ? ଏଇ ଯୋଉ ଆମର ବାର୍ଦ୍ଧକ୍ୟ ଜଲ୍ଦି ଆସେନି, ଚମଡ଼ା ଗୁଡାକ ସବୁବେଳେ ଝୁଲି ଝୁଲି ଯାଏନି, ସବୁ ସତେଜ ରୁହେ ଏବଂ 40 ଧରେ ନାହିଁ। ବହୁତ ଲୋକମାନଙ୍କର 40 ବର୍ଷରେ ତାର ଆଖିର ପାୱାର କମିଯାଏ। କାହିଁକି କମିଯାଏ? ଯେ ତାଙ୍କର ମେଲାଟୋନିନ୍ ସବୁ ଧୀରେ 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 40 ବର୍ଷ ପରେ କମି କମି ଯାଏ। ଯେତେ ନାମ ଧ୍ୟାନ କଲେ ବି ସେଟା କମିଯାଏ। ତ ଏଇଗୁଡାକ ଆମେ କାହାର ବେନିଫିଟ ହେଲା? ଠାକୁରଙ୍କର ବେନିଫିଟ ନା ଆମ ବେନିଫିଟ? ଆମେ କରୁନି, ଆମେ ହିଁ ଲସରେ ପଡୁଛେ ନା, ଆମେ କରୁନେ। ତାପରେ ନାମ ଧ୍ୟାନ କରି ସାରିଲା ପରେ ପୁଣି ପ୍ରଣାମ ମନ୍ତ୍ର। ଆମେ ଜାଣିଛେ, ଓಂ ବ୍ରହ୍ମ ପରବ୍ରହ୍ମ କୁଳବାଳିକା ରାସମି ଦୟାନନ୍ଦ ଚରଣ କଳଗି ପ୍ରଣାମ। ପ୍ରଣାମ କରି ସାରିଲା ପରେ ତାପରେ ଆମେ କଣ କରିବା? ଶତନୁଜ୍ଞା ପାଠ। ଶତନୁଜ୍ଞା, ମୁଁ ଅକ୍ରୋଧୀ, ମୁଁ ଅମାନି, ନିରସ। ଏଇଟା କାହିଁକି କହିବା? ଏ ଛଅଟା ରିପୁ ଆମର କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ମାଧ୍ୟମରେ କଣ୍ଟ୍ରୋଲ ହୁଏ। ଦିନଟାରେ ତିନି ଥର କରିବାର ବିଧାନ ଅଛି। ତ ଆମେ ଯେତେବେଳେ ଏଇଗୁଡାକ କରୁ, ବାରମ୍ବାର କରୁ, କରିବା ଭିତରେ 5 ବର୍ଷ, 10 ବର୍ଷ, ଜୀବନ ସାରା ବି ଲାଗିଯାଇପାରେ। କିଛି ନା କିଛି ତ କଣ୍ଟ୍ରୋଲ ହବ। କିଛି ନା କିଛି ତ, ପୁରା ନହେଲେ ବି କିଛି ନା କିଛି ତ କଣ୍ଟ୍ରୋଲ ହବ। ତ କଣ୍ଟ୍ରୋଲ ହେଲେ କାହାର ଫାଇଦା? କ୍ରୋଧଟା କଣ୍ଟ୍ରୋଲ ହେଲେ କାହାର ଫାଇଦା? ଅମାନିଟା କଣ୍ଟ୍ରୋଲ ହେଲେ କାହାର ଫାଇଦା? ନିଜର ନା ଠାକୁରଙ୍କର ଫାଇଦା ଅଛି? ଧର୍ମଟା କଣ କହିଲେ ଠାକୁର? ବଞ୍ଚିବା ବଢିବାଟା ହିଁ ଧର୍ମ, ଗୋଟେ ବାକ୍ୟରେ କହିଦେଲେ ଠାକୁର। ତାପରେ କଣ କରିବା? ତାପରେ ଇଷ୍ଟବୃତ୍ତି। ଇଷ୍ଟବୃତ୍ତି ଆମେ ସମସ୍ତେ ଜାଣିଛେ, ପାଞ୍ଚଟା ମହାଯଜ୍ଞ: ଦେବ ଯଜ୍ଞ, ଋଷି ଯଜ୍ଞ, ପିତୃ ମାତୃ ଯଜ୍ଞ, ଭୂ ଯଜ୍ଞ ଏବଂ ନୃ ଯଜ୍ଞ। ଏଇଟା ପାଞ୍ଚଟା ମହାଯଜ୍ଞ। ତାହେଲେ ଆମେ ଦେବଯଜ୍ଞ କଣ? ଏଇ ଯୋଉ ଆମେ ଋଷି ମାନେ ବ୍ରାହ୍ମଣ ମାନଙ୍କୁ ଡାକି ଗୋଟେ ଯଜ୍ଞ କରୁ। ଗୋଟେ ଯଜ୍ଞ କଲେ 5000, 10,000 ଖର୍ଚ୍ଚ ହବ। କିନ୍ତୁ ଆମେ ଯିଏ ଟଙ୍କାଟା ଇଷ୍ଟବୃତ୍ତି ଦଉଛି, ସିଏ ପ୍ରତ୍ୟେକ ଦିନ ସେ ଦେବଯଜ୍ଞ କରୁଛି। ଦେବଯଜ୍ଞ ମାନେ ଦେବତା ମାନେ ସମସ୍ତେ ପାଆନ୍ତି ଗୁରୁଙ୍କୁ ଦେଲେ। ପ୍ରଥମେ ତ ମୁଁ କହିଦେଲି, ଗୁରୁଙ୍କୁ ଦେଲେ ସବୁ ଦେବାଦେବୀ ପାଆନ୍ତି, 33 କୋଟି। ତେଣୁ ଗୁରୁଙ୍କୁ ଇଷ୍ଟବୃତ୍ତି ଦେଲେ ଦେବତା ମାନେ ପାଆନ୍ତି। ତାପରେ ଋଷି ଯଜ୍ଞ। ଋଷି ଯଜ୍ଞ ମାନେ କଣ? ମୋର ଯେମିତି ଗୋତ୍ରରେ ଆତ୍ରେୟ, ମୋର ଋଷି କିଏ? ଆତ୍ରେୟ ଋଷି। ତେଣୁ ଯେତେ ଋଷି ପ୍ରତିମ ଅଛନ୍ତି ଏ ସଂସାରରେ, ସମସ୍ତେ ପାଆନ୍ତି। ପୁଣି ମାତୃ ଏବଂ ପିତୃ ଯଜ୍ଞ। ମାତୃ ପିତୃ ଯଜ୍ଞ କଣ? ମାତୃ ପିତୃ ଯଜ୍ଞ ମାନେ ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ଯୋଉମାନେ ତାଙ୍କ ଦେହ ତ୍ୟାଗ କରିଯାଇଛନ୍ତି, ସେମାନେ ବି ପାଆନ୍ତି। ଆଉ କିଏ ପାଆନ୍ତି? ତାପରେ ନୃଯଜ୍ଞ। ନୃଯଜ୍ଞ ମାନେ ଅତିଥି ଦେବ ଭବ। ଘରକୁ ଯଦି ଭିକାରୀଟା ବି ଆସେ, ତାହେଲେ ତାକୁ ଆମେ ସେବା ଯତ୍ନ କରିବା। ନାଇଁ, ଆଜି ପଇସା ନାହିଁ, ଚାଉଳ ନାହିଁ, ତୁ ଯା, କାଲି ନେଇ ଆସିଯିବୁ, ସେମିତି ନାହିଁ। ସେମିତି ତ ଲକ୍ଷ୍ମୀ ଛାଡ଼ିଯିବ। ତାହେଲେ ତାକୁ ଅତିଥି ଭାବେ ଆମେ ସେବା କରିବା। ଭୂଯଜ୍ଞ ମାନେ ଏଇ ଯେତେ ସୃଷ୍ଟିରେ ଅଛି, ଗୋରୁ, ଗାଈ, ଛେଳି, ମେଣ୍ଢା ବା ଗଛ ପତ୍ର, ସମସ୍ତେ ପାଇଯାନ୍ତି। ଏ ସୃଷ୍ଟିର ସମସ୍ତେ ପାଆନ୍ତି ଗୁରୁଙ୍କୁ ଦେଲେ। ତାପରେ ଇଷ୍ଟବୃତ୍ତି ଦେଇ ସାରିଲା ପରେ ତାପରେ ପ୍ରାର୍ଥନା। ପ୍ରାର୍ଥନା କଲେ କଣ ବେନିଫିଟ? ଏଇ ଯୋଉ ତାଳି ମାରୁ, ତାଳି ମାରିବା ଭିତରେ ଶିରା ଗୁଡାକ ବଡି ସହିତ ଆଟାଚମେଣ୍ଟ ଅଛି। ସେଥିରେ ରକ୍ତର ସଞ୍ଚାଳନ ବୃଦ୍ଧି ହୁଏ ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହୁଏ। ତାପରେ ବହି ପଢିବା, ଆଧ୍ୟାତ୍ମିକ ବହି, ସକାଳ ସର ନାରୀନୀତି, ଯିଏ ଯାହା ସମିତି ବା ଯାହା ବି ଯିଏ ପଢୁଛି, ସେଗୁଡ଼ା ଆମର ଜ୍ଞାନ ହୁଏ। ଆମେ ପରିବାରରେ ଯାହା ଯାହା ଆମର ଦରକାର, ସେଗୁଡ଼ାକ ସତ୍ୟାନନ୍ଦ ସର ନାରୀନୀତିରେ ଅଛି। ତ ବହି ପାଠ କରି ସାରିଲା ପରେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା। କାହିଁକି କରିବା? ଆଜି ଯଦି ବାପ ପୁଅର ଟିକେ ଟେନସନ ହେଇଯାଇଛି, ସନ୍ଧ୍ୟାବେଳେ ପୁଅଟା ଯଦି ଟିକେ ପ୍ରଣାମ କରିଦେ, ବାପର ରାଗଟା ଟିକେ ଶାନ୍ତ ହେଇଯିବ, ପ୍ରେମ ଭାବ ଆସେ। ଆଉ ଯଦି ପ୍ରଣାମ ନ କରେ, ସେ ରାଗଟା 5 ଦିନ ପର୍ଯ୍ୟନ୍ତ ରହିଯିବ, ତା ଭିତରେ ଆହୁରି ବଢି ବଢି ଯିବ। ତେଣୁ କେତେ ପଜିଟିଭ ଜିନିଷ ଗୁଡାକ ଦେଖନ୍ତୁ। ଏଇ ପ୍ରଣାମ କରିବା ଜିନିଷଟା କୌଣସି ସଂସ୍ଥାରେ ନାହିଁ, ଅନଲି ସତ୍ସଙ୍ଗରେ ଅଛି। ତାପରେ କଣ କରିବା? ଥାଲକୁଡି ପତ୍ର ଖାଇବା। 40 ପ୍ରକାର ରୋଗରୁ ମୁକ୍ତି ହେବ। ହାର୍ଟ କ୍ଲଟିଂ ହେବନି, ବ୍ଲଡ କ୍ଲଟିଂ ହେବନି, ବ୍ଲଡ ପ୍ରେସର ହେବନି, କେତେ ଜିନିଷ ଅଛି ବେନିଫିଟ। ତାପରେ ଶବାସନ। ଏଇ କାମ ଗୁଡ଼ା କାହା ପାଇଁ କରିବା? ଏଇ କାମ ଗୁଡ଼ା କାହା ପାଇଁ କରିବା? ଠାକୁରଙ୍କ ପାଇଁ, ନିଜ ପାଇଁ। ଆମେ ଏଇଟା ବୁଝି ହିଁ ପାରୁନା। ଦାଦା ମାନେ ବହୁତ କୁହନ୍ତି ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠ। ନାଇଁ, ମୋର କରିପାରିବିନି। ନ କଲେ କାର ଲସ୍ ହବ? ଯେତେବେଳେ 40 ବର୍ଷ, 50 ବର୍ଷ ଆଣ୍ଠୁ ଗଣ୍ଠି ବଥା ହବ, ଯେତେବେଳେ ବିଭିନ୍ନ ରୋଗ ହବ, ମେଡିସିନ ଗୁଡ଼ା ଭାତ ଭଳିଆ ଖାଇଯିବେ, ସେଇ ସେତେବେଳେ ଖର୍ଚ୍ଚ ଯେତେବେଳେ ବଢି ବଢିଯିବ, ସେଇ ସେତେବେଳେ ଠାକୁରଙ୍କୁ ଧରି ମୋର କିଛି ହେଲା ନାହିଁ। ଲାଭ କଣ? କରି ତ ନାହିଁ ଜୀବନ ସାରା, ଆଉ ଶେଷରେ ଠାକୁରଙ୍କୁ ଦୋଷ ଦେଇଦେବୁ। ତେଣୁ ଆମେ ଏଇଗୁଡ଼ାକ ଆମକୁ ଜାଣିବା ଦରକାର। ଯେତେ ପର୍ଯ୍ୟନ୍ତ ଆମେ ଜାଣୁନା, ସେତେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରିବା ନାହିଁ। ଆଉ ଗୋଟେ ଦାଦାଙ୍କ କଥା ମୋର ମନେ ପଡ଼ିଗଲା ଏଇ କଥା କହୁ, ସୁଧାରଣା ଶର୍ମା ଦାଦାଙ୍କ କଥା। ଥରେ ସତ୍ସଙ୍ଗ ହଉଥାଏ ଆମର ଇରିଗେସନରେ। ଇରିଗେସନରେ ଯେତେବେଳେ ସତ୍ସଙ୍ଗ ହଉଥାଏ, ବିକାଶ ଭୌମିକ ଦାସ ଥାନ୍ତି। ଆମେ ଜାଣିଛୁ ସେ ବହୁତ ବଡ଼ ବ୍ୟକ୍ତି, ଆମେ ସମସ୍ତେ ଜାଣିଛୁ ଠାକୁରଙ୍କ ସମାଜର ରୀତି। ସତ୍ସଙ୍ଗ ଚାଲିଥାଏ। ସତ୍ସଙ୍ଗ ଚାଲିବା ପୂର୍ବରୁ ସେ ସମୟରେ ଦାଦାଙ୍କୁ କହିଲେ, ସୁଧାରଣା ଶର୍ମା ଦାଦାଙ୍କୁ କହିଲେ ଯେ ତମେ ପରିଚାଳନା କର। ସେ କହିଲେ, ନାଇଁ, ଆପଣ ତ ଅଛନ୍ତି, ଆପଣ ପରିଚାଳନା କରନ୍ତୁ। ନାଇଁ, ତମେ, ମୁଁ ତ କହୁଛି, ତମେ କର। ଆଉ ଯାଉ ସେ ପରିଚାଳନା କଲେ। କରିବା ଭିତରେ ବିକାଶ ଭୂମିକା ବୋଧେ କହିଲେ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହନ୍ତୁ, ସେ ଟିକେ ଜାଜନ କରିବେ। ତ ଇଏ ତ ଜଣେ ସାଧାରଣ କର୍ମଚାରୀ, ସିଏ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବହୁତ ବଡ଼ ଅଫିସର, ଆଉ ତାକୁ ନିର୍ଦ୍ଦେଶ ଦେବେ, ଏଇ କଥାଟା ତାଙ୍କୁ ଟିକେ ମାନେ କେମିତି ଲାଗିଲା। ଯାହା ବି ହଉ, ସେ କହିଲେ ଯେ ଆପଣ ଟିକେ ପ୍ରାରମ୍ଭିକ ଆଲୋଚନା ଟିକେ କରନ୍ତୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହୁଛନ୍ତି। ସିଏ ଠିଆ ହେଲେ। ତାଙ୍କ ଭିତରେ ଗୋଟେ ସଂକୋଚ ଥାଏ, ସେ ଉଠିବା ପାଇଁ ନାରାଜ। କାହିଁକି? ଜଣେ ତାଙ୍କ ପାଖରେ ଜଣେ ପିଅନ, ସିଏ ଯଦି କହିବ ଅଫିସରକୁ ଯେ ତୁ ଟିକେ ଆଲୋଚନା କର, ମାନେ ନିର୍ଦ୍ଦେଶ ଦେବା ଭଳିଆ କଥାଟା ହେଇଯାଉଛି, ତାକୁ ଗୋଟେ ହଜମ ନ ହେଲା ଭଳିଆ ଲାଗିଲା। ଠିକ ତ ସେଇ ସମୟରେ କଣ ହେଇଛି, ଯାହା ବି ହଉ, ସେଦିନ ସେ ଆଲୋଚନା କରିଛନ୍ତି। ଟିକେ ତାଙ୍କ ଭିତରେ ବହୁତ ଦୁଃଖ ଥାଏ ଯେ ମତେ ସେ ଅର୍ଡର ଦେଲା, ମୁଁ ତାର ଅଫିସର, ଦେଖିଲା ସେ ମତେ ଅର୍ଡର ଦେଲା। ତ ଯାହା ବି ହଉ, ଯାଜନ କରନ୍ତି। ଯାଜନ କଲା ପରେ ଯାହା ବି ହଉ, ତାଙ୍କ ଭିତରେ ଟିକେ କ୍ରୋଧ ଥାଏ। କିନ୍ତୁ ସେଇଦିନ ଆଜି ସେ ବୁଝି ଯାଇଥାନ୍ତି ଯେ ଜଣେ ସହପ୍ରତିନିଧି ଦାଦା, ସେ ହେଉଛି ଠାକୁରଙ୍କର ବାର୍ତ୍ତାବାହୀ। ଠାକୁରଙ୍କର ସିଏ ନିର୍ଦ୍ଦେଶରେ ସବୁ କରନ୍ତି। ସେ ନିଜ ମୁହଁରୁ କିଛି କରନ୍ତି ନାହିଁ। ଯାହା କରନ୍ତି, ଠାକୁର ଯାହା ନିର୍ଦ୍ଦେଶ ଦିଅନ୍ତି, ସେଇଟା ହିଁ ସେ କୁହନ୍ତି, ତାଙ୍କ ପାଟିରୁ ବାହାରେ। ତ ଯାହା ବି ହଉ, ଏଇ କଥାଟା ବୋଧେ ତାଙ୍କ ମୁଣ୍ଡ ଭିତରେ ପଶିଲା। ତାର ଦିନ ଯେତେବେଳେ ସୁଧାରଣା ଶର୍ମା ଦାଦା ଯାଇକିନା ତାଙ୍କୁ କହୁଛନ୍ତି ଯେ ତମେ ଟିକେ କହୁଛନ୍ତି, ମୋର କ୍ଷମା ହେଇଯାଇଛି ଟାଇପର ଗୋଟେ କଥାଟି କହିଲେ, ସେତେବେଳେ ସେ କହିଲେ, ନା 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 ନା, ସେଇଟା କିଛି ନୁହେଁ। ଯାହା ବି ହଉ, ମୁଁ ସତ୍ସଙ୍ଗରେ ଏଇ ଜିନିଷଟା ଜାଣିନଥିଲି ଯେ ସେ ଯିଏ ସହପ୍ରତିନିଧି, ଯିଏ ଅଧ୍ୟକ୍ଷତା କରୁଛି, ସେ ସ୍ୱୟଂ ଠାକୁର ହିଁ ଅଧ୍ୟକ୍ଷତା କରନ୍ତି। ଏଇ ଜିନିଷଟା ତାଙ୍କୁ ଫିଲିଂ ହେଲା ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ। ତ ତାଙ୍କୁ ସେ କ୍ଷମାଟାକୁ ଇଏ କଲେ। ତାର ଦିନରୁ ସେ ଆଉ ତାଙ୍କୁ କୌଣସି ମାନେ ଚା ଆଣିବା କଥା କୁହନ୍ତି ନାହିଁ, ଫାଇଲ କାମ କରାଇବେ। ତାର ତ ଅନୁଭବ ହେଲା ଯେ ଜଣେ ସାଧାରଣ କର୍ମଚାରୀଙ୍କୁ ଯେତେବେଳେ ଚା ଆଣିବା କଥା କୁହାଯାଏ, ସେତେବେଳେ ଆଉ ତାକୁ ସେ କାମ କରାଇଲେନି, ତାକୁ ଫାଇଲ କାମ କରାଇଲେ। ତାଙ୍କ ଭିତରେ ଗୋଟେ ଜାଗ୍ରତ ହେଲା, ସେ ଯୋଉ ତାର ପରିବର୍ତ୍ତନ ହେଲା। ତେଣୁ ଯିଏ ଋତ୍ୱିକ ଦାଦା ବସିଥାନ୍ତି, ସଭାପତି ଋତ୍ୱିକ ଦାଦା, ସେ ଯୋଉ ଅଧ୍ୟକ୍ଷତା କରନ୍ତି, ଠାକୁର ତାଙ୍କୁ କରାନ୍ତି, ସେ ନିଜ ମୁହଁରେ କରନ୍ତି ନାହିଁ। ତେଣୁ ଏଇ ଯୋଉ ତାଙ୍କର ଯୋଉ ଏଇ ଯୋଉ ଅଞ୍ଚଳରେ ଯେତେବେଳେ ସବୁ ଆମେ ଯେତେବେଳେ ଛୋଟ ଛୋଟ ଥାଉ, କୁସୁମ ବାପା ହେରିକା ଆମ ଘରକୁ ଯାଆନ୍ତି। ଆମର ସେତେବେଳେ ଗୋଟେ ଥାଏ କଣ, ନାସ୍ତାରେ ମୁଢି, ମୟୂରଭଞ୍ଜରେ ଗୋଟେ ମୁଢି। ଏଠିକା ବିସ୍କୁଟ, ମିକ୍ସଚର, ମିଠା ପିଠା ଦେଇଦେଲେ, ଆମେ ଚାରେ ସବୁ ମୁଢି ଦଉଥିଲେ। ସବୁ ଏଗୁଡ଼ା ଯାଆନ୍ତି ଚାଲି ଚାଲି। ସେମାନେ ମତେ କାଖେଇକିନା 12 କିଲୋମିଟର ସତ୍ସଙ୍ଗ ଯାଉଥିଲେ। ରାଇରଙ୍ଗପୁର ବାସିଙ୍ଗି 12 କିଲୋମିଟର ସତ୍ସଙ୍ଗ ଯାଉଥିଲେ। ସାଇକେଲରେ 35 କିଲୋମିଟର ସେମାନେ ସାଇକେଲିଂ କରି ଯାଉଥିଲେ। ଏଇଭଳିଆ ସତ୍ସଙ୍ଗ ଜଗତ ଥିଲା ସେ ସମୟରେ। ଏମାନେ ସବୁ କୁସୁମ ଅପା ହେରିକା ଯେତେବେଳେ ଉତ୍ସବ ହୁଏ, ସେମାନେ ବେଗ ବରା ତାଙ୍କ ସାଙ୍ଗ ଏଇ ଯୋଉ ମାମିନୀ ଅପା ହେରିକା ତାକୁ ଧରିକିନା ପୁରା ଡୋର ଟୁ ଡୋର, ମାନେ ପୁରା ରାଇରଙ୍ଗପୁର ଏରିଆରେ ସେମାନେ କଲେକ୍ସନ କରିବେ ଚାଉଳ, ପଇସା। ଏଇଭଳିଆ ସେମାନେ ବୁଲି ବୁଲି ସବୁ ଝିଅ ପିଲାମାନେ, ପୁଅ ପିଲାମାନେ, ସମସ୍ତେ ତାଙ୍କ ସାଙ୍ଗମାନେ ଏଇଭଳିଆ ସେ ରାଇରଙ୍ଗପୁରରେ ସେମାନେ ପରିଶ୍ରମ କରିଛନ୍ତି। ଏଇ ଜିନିଷ ଗୁଡ଼ା ଛୁଆମାନେ ଜାଣିବା ଦରକାର। ଆଜି ଯୋଉ ମାଉସୀଙ୍କର ଶ୍ରାଦ୍ଧ ହେଇଛି, ଶ୍ରାଦ୍ଧ ଶ୍ରଦ୍ଧାରୁ ଆସିଛି। କିନ୍ତୁ ଯେତେବେଳେ ଶ୍ରାଦ୍ଧ ହୁଏ, କାହିଁକି ଶ୍ରାଦ୍ଧ ହୁଏ? ଯାହାଙ୍କର ମୃତ୍ୟୁ ହେଇଛି, ଏଇ ତାଙ୍କ କଥା ଗୁଡାକ ଆମ ନାତି ନାତୁଣୀ ମାନଙ୍କୁ କହିବା ପାଇଁ ଶ୍ରାଦ୍ଧଟା ହୁଏ। ଶ୍ରାଦ୍ଧରେ ତ ପିଣ୍ଡଦାନ ହୁଏ, ଯାହା ହୁଏ ବା ଭୋଜ ଅର୍ପଣ କରାଯାଏ, ସେଇଟା ଅଲଗା କଥା। କିନ୍ତୁ ତାଙ୍କର କଥା ଗୁଡାକ ମନେ ପକେଇ ପକେଇକିନା, ଯେହେତୁ ତାଙ୍କର ନାତି ନାତୁଣୀ ପଣ ନାତି ମାନେ ଦେଖିନଥାନ୍ତି, ତାଙ୍କୁ ତାଙ୍କର ଆଈର କଥା, ଜେଜେମାର କଥା ଏଇଥିପାଇଁ କୁହାଯାଏ ଯେ ତାଙ୍କ ସଂସ୍କୃତି, ତାଙ୍କର କଲଚର କେମିତି ଥିଲା, ଏଇଗୁଡାକ କୁହାଯାଏ, ଏଇଗୁଡାକ ଆଲୋଚନା କରାଯାଏ ଶ୍ରାଦ୍ଧ। ସେଇଥିପାଇଁ ତ ଶ୍ରଦ୍ଧାରୁ ଶ୍ରାଦ୍ଧ ଆସିଛି। ତାକୁ ମନେ ପକେଇବା ପାଇଁ ଶ୍ରାଦ୍ଧ କରାଯାଏ। ତ ଏଇ ଜିନିଷ ଗୁଡାକ ଯେତେବେଳେ ଏଇ ଜାଗାରେ ମତେ ଠିଆ ହେଇକି ଆଜି ଯାଜନ କରିବା ପାଇଁ କୁହାହଉଛି, ମୁଁ କଣ କହିବି, କଣ ନାହିଁ, ମତେ କିଛି ଜଣା ପଡୁନାହିଁ। ଯାହା ବି ଗୋଟେ ଛୋଟ କଥା କହି ମୋର ବକ୍ତବ୍ୟ ଶେଷ କରିବି। ପରମ ଭକ୍ତର କଥା। ଦିନେ ଠାକୁର ବସିଥାନ୍ତି। ଦିନେ ଠାକୁର ବସିଥାନ୍ତି। ଠାକୁର ବସିଥିବା ସମୟରେ ବହୁତ ଭକ୍ତ, ଗଭୀର ବିଶ୍ୱାସର କଥା କୁହାଯାଏ। ଠାକୁର ପଚାରୁଛନ୍ତି ଯେ ଗଭୀର ବିଶ୍ୱାସ କ'ଣ? ଆମ ଭିତରେ ବହୁତ ଦ୍ୱନ୍ଦ୍ୱ ଥାଏ, ବହୁତ ଗୁଡ଼ା ଦ୍ୱନ୍ଦ୍ୱ ଥାଏ। ଗଭୀର ବିଶ୍ୱାସର ଯେତେବେଳେ କଥା କୁହାଯାଇଥାଏ, ଠାକୁର କହିଲେ, "ଏଇ ଶୁଣ, ସେଇ ପାବନା ନଦୀ ସେପଟେ," ଠାକୁର ନିଜ ମୁହଁର କଥା, "ପାବନା ନଦୀ ବନ୍ଧ ସେପଟେ ଗୋଟେ ସାଧୁ ଥିଲେ। ସେ ସାଧୁଙ୍କର ବହୁତ ଭକ୍ତ। ସେ ସନ୍ନ୍ୟାସୀଙ୍କର, ସେ ତାଙ୍କର ବହୁତ ଭକ୍ତ। ସେଇ ଭକ୍ତ ଭିତରେ ଦିନେ କଣ ହୁଏ, ସେ ଛୋଟ ଛୁଆଟେ, ଗୋଟେ ଝିଅ ପିଲାଟେ, ତାଙ୍କୁ ପ୍ରତ୍ୟେକ ଦିନ ସେ ସନ୍ନ୍ୟାସୀକୁ ଆଣି କ୍ଷୀର ଦିଏ। ସେ ନଦୀ ପାର ହୁଏ, ପାବନା ନଦୀ ପାର ହୁଏ, ଆଣିକି ତାଙ୍କୁ ପ୍ରତ୍ୟେକ ଦିନ କ୍ଷୀର ଦିଏ। ଏଇ କ୍ଷୀର ଦେବା ସମୟରେ ଦିନେ କଣ ହେଇଛି, ବର୍ଷା ହେଇଛି, ସେ ଆଉ କ୍ଷୀର ଆଣି ଦେଇନି ସେ ସନ୍ନ୍ୟାସୀକୁ। ଯେତେବେଳେ ସେ କ୍ଷୀର ଆଣିକିନା ଦେଇନି ସେ ସନ୍ନ୍ୟାସୀକୁ, ସେ ଚିନ୍ତାରେ ପଡ଼ିଗଲା, ଆରେ, ଆଜି କ୍ଷୀର ଆଣିକିନା ଦେଲା ନାହିଁ, ଆଜି କେମିତି କଣ ଖାଇବା ପିଇବା ହବ ରାତିରେ? ତ ଯାହା ବି ହଉ, ତାର ଦିନ ଯେତେବେଳେ ସେ ଝିଅ ପିଲାଟି ଆସିଲା, ତାକୁ ପଚାରିଲା, ଏଇ, ତୁ କାଲି କାହିଁକି କ୍ଷୀର ନେଇକିରି ଆସିଲୁନି? ବୋଲେ, ସାଧୁ ମହାଶୟ, ଆପଣ କଣ ଜାଣିନାହାନ୍ତି, କାଲି ପୁରା ବର୍ଷା ହେଲା, ନଦୀ ପାଣି ବଢି ଯାଇଥିଲା, ମୁଁ ତ କୁନି ଛୁଆଟା, ମୁଁ କେମିତି ନଦୀ ପାର ହେଇକରି ଆସିଥାନ୍ତି? ସାଧୁ ମହାଶୟ କହୁଛନ୍ତି, ଆରେ, ତୁ ସେ ପାଣିରେ ଠିଆ ହେଇକି କୃଷ୍ଣଙ୍କ ନାଁ ଟିକେ ନେଇଥାନ୍ତୁ, ସେ ନଦୀଟା ଦୁଇ ଫାଳ ହେଇଯାଇଥାନ୍ତା, ତୁ ପାରେଇକିନା ପଳେଇ ଆସିଥାନ୍ତୁ। ଏ ଛୋଟ ଛୁଆଟା ତା କିଛି ବୁଝିପାରିଲା ନାହିଁ। ସେ ଯାହା ବି ହଉ, ବୁଝି ଯେତେବେଳେ ପାରିଲା ନାହିଁ, ସେ ଗଲା ଘରକୁ। ଘରକୁ ଯାଇ କିଛି ଦିନ ପରେ ପୁଣି ସେଇଭଳିଆ ବର୍ଷା ହେଇଛି। ବର୍ଷା ହେଲା ସମୟରେ ତା ମା ବାପା କହିଲେ, ଏଇ, ବର୍ଷା ହଉଛି, ତୁ ଯା ନେ କ୍ଷୀର ନେଇକି ସାଧୁଙ୍କ ପାଖକୁ। କହିଲା, ନାଇଁ, ସାଧୁ ମହାଶୟ କହିଛନ୍ତି ପରା, ସେ ନଦୀ ପାଣି ଉପରେ ଠିଆ ହେଇ ଯଦି କୃଷ୍ଣର ନାମ ନିଆଯାଏ, ସେ ନଦୀଟା ଦୁଇ ଫାଳ ହେଇଯିବ, ମୁଁ ପାରେଇ ଯିବି। କହିଲେ, ଏଟା ତୋତେ କଣ ମଜାକ ଲାଗୁଛି ଜିନିଷଟା? କହିଲେ, ନାଇଁ, ସାଧୁ କହିଛନ୍ତି, ଆଉ ତାଙ୍କର କେତେ ଭକ୍ତ, ସେ କଣ ମତେ ମିଛ କହିବେ? ଯାହା ବି ହଉ, ସେ କୁନି ଛୁଆଟେ ଜିଦ୍ କରିକିନା ପଳେଇ ଆସିଲା। ଆସିକିନା ସେ ନଦୀ ବନ୍ଧ ଉପରେ ଠିଆ ହେଇଗଲା। ଠିଆ ହେଇକିରି ଆଖି ବୁଜିଦେଲା। ଆଖି ବୁଜିକରି କୃଷ୍ଣଙ୍କ ନାମ ଜପ କରୁଛି। ଯେମିତି ଜପ କରୁଛି, ଦେଖିଲା ସେ ଆର ପାରିରେ ପାର ହେଇଯାଇଛି। ଆଶ୍ଚର୍ଯ୍ୟ ହେଲା। କହିଲା, ଆରେ, ଗୁରୁଦେବ ଯୋଉ କଥାଟା କହିଛନ୍ତି, କେତେ ସତ କଥା। ସେ ତାହେଲେ ବହୁତ ମାନେ ତାଙ୍କର ଶକ୍ତିଶାଳୀ ସେ ଗୁରୁ। ଯାହା ବି ହଉ, ଗୁରୁଙ୍କୁ ଯାଇକି ଯେତେବେଳେ କ୍ଷୀରଟି ଦେଇ ଦେଇଛି, ସେ ଗୁରୁ ପଚାରିଲେ, ଏଇ, ତୁ ଆସିଲୁ କେମିତି ରେ? ଏତେ ତ ବର୍ଷା, ନଈ ବଢି ତ ମୁଁ ଦେଖୁଛି ବହୁତ ହେଇଯାଇଛି, ତୁ ଆସିଲୁ କେମିତି? କହିଲେ, ନାଇଁ ଗୁରୁଦେବ, ସେଦିନ ପରା ଆପଣ କହିଥିଲେ, ସେଦିନ ଆପଣ କହିଥିଲେ ଯେ ନଦୀ ଉପରେ ଠିଆ ହେଇ ଯଦି କୃଷ୍ଣଙ୍କ ନାଁରେ ତୁ ଜପ କରିଦେବୁ, ତାହେଲେ ପାର ହେଇଯିବୁ। ତ ମୁଁ ସେଇଭଳିଆ କରି ପାର ହେଇଗଲି। ତ ଯେତେବେଳେ ଏଇ କଥାଟି କହିଲେ, ସେଇ ସମୟରେ କଣ ହେଇଛି, ସେ କହିଲେ, ଆଉ ଦେଖିବା ଚାଲ ତୁ କେମିତି ନଦୀ ପାର ହଉଛୁ। ତ ଯାହା ବି ହଉ, ସେ ଛୁଆ ସହିତ ଆସିଛନ୍ତି, ତାଙ୍କ ଶିଷ୍ୟ ସହିତ ସେ ନଦୀ ବନ୍ଧ ଉପରକୁ। ନଦୀ ବନ୍ଧ ସେଇ ପାଣିରେ ଠିଆ ହେଲା ଝିଅଟି, ଆଖି ବୁଜିଲା, କୃଷ୍ଣଙ୍କ ନାମ ନେଲା, ଦେଖିଲା ବେଳକୁ ଆର ପାର ହେଇଗଲା। କହିଲା, ଆରେ, କୃଷ୍ଣଙ୍କର ଏତେ ପାୱାର ନାମରେ, ମୁଁ ବି ଟିକେ ଟ୍ରାଏ କରେ। ସେ ସେଇଭଳିଆ ପାଣି ଭିତରକୁ ପଶିଲେ ସାଧୁ ମହାଶୟ। ଯେତେବେଳେ ପାଦରେ ପକେଇ ପକେଇ ପଶୁଛନ୍ତି, କହିଲେ, ନା, ଆସିଲା ମୋ ଧୋତିଟା ଟିକେ ଭିଜିଯିବ। ତାକୁ ଖୋଲିକିରି ଅଣ୍ଟାରେ ମାନେ ମୁଣ୍ଡରେ ବାନ୍ଧିଦେଲେ। କହିଲେ, ଯେତେବେଳେ ଆଉ ଟିକେ ଭିତରକୁ ଯାଉଛନ୍ତି କୃଷ୍ଣ ନାମ ନେଇ ନେଇ, ସେ ଦେଖିଲେ ସେ ଆମର ପ୍ୟାଣ୍ଟ ବି ତ ଭିଜିଯିବ, କଣ କରିବି? ଏଇ କଥା କହୁ କହୁ ଆଉ ଯାଇ ହିଁ ପାରିଲେନି, ପୁରା ପଛକୁ ପଳେଇ ଆସିଲେ। ସାଧୁଙ୍କର ଭିତରେ ଗଭୀର ବିଶ୍ୱାସ ନଥିଲା। ସେ ବହୁତ ଶିଷ୍ୟ ବନେଇ ଦେଇଥିଲେ, କିନ୍ତୁ ତାଙ୍କ ଭିତରେ ଗଭୀର ବିଶ୍ୱାସ ନଥିଲା। ଏଇଟା ହଉଛି ମୂଳ କଥା। ତେଣୁ ଆମ ଭିତରେ ଯଦି ତାଙ୍କ ପ୍ରତି ଗଭୀର ବିଶ୍ୱାସ ନଥିବ ଯେ ସିଏ ହିଁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାହେଲେ ଆମର କିଛି ବି ହେବ ନାହିଁ। କେଷ୍ଟଦା ଦିନେ ପ୍ରଶ୍ନ କରୁଛନ୍ତି ଯେ ଠାକୁର, ଆପଣ ସେ ଜହ୍ନ ଆଡ଼କୁ କାହିଁକି ଅନେଇକିନା ରହୁଛନ୍ତି? ବୋଲେ, ନାଇଁ ରେ, ମୁଁ ସେ ପରା ସେ ଦେଇକିନା ମା ଗର୍ଭକୁ ଆସିଛି। ବୋଲେ, ଆପଣ ଜହ୍ନକୁ ବି ଯାଇଥିଲେ? କହିଲେ, ତାହେଲେ ଜହ୍ନରେ କଣ ଅଛି? ପଚାରୁଛନ୍ତି କେଷ୍ଟଦା। କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ସେ ସାଧାରଣ ଲୋକ ନୁହନ୍ତି, ସେ ହଉଛି କଣ୍ଟେମ୍ପରାରୀ ଭାବରେ ସିଭି ରମଣଙ୍କ ପାଖରେ ସାଇଣ୍ଟିଷ୍ଟ ଜଣେ। ସିଏ ପ୍ରଶ୍ନ କରୁଛନ୍ତି। କହିଲେ, ଠାକୁର କହୁଛନ୍ତି ଯେ ସେଠି ରମଜ ସବୁ ପଶୁ ଅଛନ୍ତି, ବଡ ବଡ ଗଛ ଅଛି। କହିଲେ, ଠାକୁର, ଯଦି ସେଇଠିକୁ ଆପଣ ଯାଇଛନ୍ତି, ଏଇ ସବୁ ଦେଖିଛନ୍ତି, ତାହେଲେ ମଙ୍ଗଳ ଗ୍ରହ ବି ତ ଯାଇଥିବେ, ସେଇଠି କଣ ଅଛି? ନା, ମଙ୍ଗଳ ଗ୍ରହ ତ କରେଣ୍ଟ ପାସ୍ କରୁଛି, ବୈଜ୍ଞାନିକ ମାନେ ତାକୁ ଧରି ପାରୁନାହାନ୍ତି। ତାହେଲେ ଆଉ କୋଉଠକୁ ଯାଇଥିଲେ? ନା, ସୂର୍ଯ୍ୟ ଦେଇକିରି ପରା ଆସିଥିଲି। ନା, ସୂର୍ଯ୍ୟକୁ ବି ଯାଇଥିଲେ? କହିଲେ, ତାହେଲେ ସେଠି କଣ ଅଛି? ଆରେ, ସେଠି ଯେତେବେଳେ ପହଞ୍ଚିଲେ, ସେ ଭିତରଟା ବହୁତ ଥଣ୍ଡା। କେତେ ବର୍ଷ ଆଗରୁ ଠାକୁର କହିଥିଲେ, ଆଜି ବୈଜ୍ଞାନିକ ମାନେ ତାହା ହିଁ ପ୍ରମାଣ କରିଛନ୍ତି। ଠାକୁର କଣ ସାଧାରଣ ମଣିଷ? ଠାକୁର କଣ ସାଧାରଣ ମଣିଷ? ଯାହା ବି ହଉ, ସମୟ ହେଇଯାଇଛି, 5 ମିନିଟ୍ ପାର ହେଇଯାଇଛି। କଥା କହିଲେ ତ ବହୁତ କଥା ଅଛି, ବହୁତ ଆଲୋଚନା ହେଇପାରିବ। ତେଣୁ ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଏଠି କହିବାର ଗୋଟେ ସୁଯୋଗ ମିଳିଛି। ମୁଁ ଯେତେବେଳେ ଠିଆ ହେଇକି କହିଲି, ମୋଦି ଭାଇ ମୋ ସାମ୍ନାରେ ଠିଆ ହେଇକି ମାନେ ବସିଛନ୍ତି, ମୁଁ କହିବି ପାରିବି କି ନାହିଁ ଭାବୁଥିଲି। ସେ ତ ଆମ ସେ ଅଞ୍ଚଳକୁ ବକ୍ତା ହିସାବରେ ଯାଆନ୍ତି ଆଉ ବହୁତ ଜାଗା ବି ଯାଇଛନ୍ତି। ତ ଯାହା ବି ହଉ, ଯଦି ଠାକୁରଙ୍କର ଏଇ କଥା ଗୁଡାକ ଭଲ ଲାଗିଥାଏ, ଗ୍ରହଣ କରିବେ, କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ହିଁ ମଙ୍ଗଳ ହବ। ଜୟ ଗୁରୁ। ଆମର ଗଙ୍ଗା ନାନୀଙ୍କର ଆଜି ହେଉଛି ଏଇ ଶ୍ରାଦ୍ଧ ଦିବସ। ଆମର ପିଲାମାନେ ସମସ୍ତେ ଠାକୁରଙ୍କର। ଭୋର 4ଟାରୁ ଅନ୍ତତଃ ଉଠିବା ଦରକାର। ଭୋର 4ଟାରୁ ଉଠି ଠାକୁରଙ୍କର ନିଜର କର୍ମ, ସମସ୍ତ ରୁଟିନ୍ ଯାହା ଅଛି, ପାଇଖାନା ଯାଇବା, ଇଏ କରି, ଦାନ୍ତ ଘଷି, ଇଏ କରି, ଠାକୁରଙ୍କର ପ୍ରଣାମ କରି ଠାକୁର ନାମ ଜପ କରନ୍ତୁ, ସତଗୀତା ପାଠ କରନ୍ତୁ ଆଉ ଇଷ୍ଟମୁଖୀ ନିବେଦନ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟ ପ୍ରାର୍ଥନା କରନ୍ତୁ। ତାପରେ ସତ୍ସାଙ୍ଗ ରାଜନୀତି ଯାହା କିଛି ସତ୍ଗ୍ରନ୍ଥ ଅଛି, ତାହା ପାଠ କରି ଠାକୁରଙ୍କ ଭାବରେ ଭାବିତ ହୁଅନ୍ତୁ। ଏବଂ ଯେଉଁ 7 ଗୁଣି ସଭାସନ କଥା ଗୀତା ଦୀକ୍ଷା ଭିତରେ ଠାକୁର କହିଛନ୍ତି, ଏଇଟା କରିବା ପାଇଁ ପଡ଼ିବ। ତେଣୁ ଆମମାନଙ୍କୁ ବଞ୍ଚେଇବା ପାଇଁ, ସୁସ୍ଥ ରଖିବା ପାଇଁ, ମାନସିକ ଅବସ୍ଥା ଠିକ୍ ରଖିବା ପାଇଁ, ଋତୁ ପ୍ରକୃତିରେ ଉର୍ଦ୍ଧ୍ୱରେ ମନ ରହିବା ପାଇଁ ଠାକୁର ସବୁ ଯାହା କହିଛନ୍ତି, ଆମର ହିତ ପାଇଁ କହିଛନ୍ତି। ଆମେ କଲେ ନିରୋଗ ଜୀବନ ଯାପନ କରିବା, ସୁଖ ଶାନ୍ତି ଆନନ୍ଦ ରହିବା, ଉପାର୍ଜନ କ୍ଷମ ହେବା ଏବଂ ଆମ ଭିତରେ ଶକ୍ତି ସାମର୍ଥ୍ୟ ସବୁ ବଜେଇ ଯିବ। ଆଉ ଠାକୁର ସେ ବଞ୍ଚିବା ଭଳିଆ, ଠାକୁର କହୁଛନ୍ତି ଧର୍ମ, ଆଉ ଧର୍ମ କିଛି ନୁହେଁ। ଏଇ ବଞ୍ଚିବା ଭଳିଆ ତାପସ୍ତବ, ସୁସ୍ଥ ନିରାମୟ ଜୀବନ ଯାପନ କରିବ, ସୁଦୀର୍ଘ ଜୀବନ ଲାଭ କରିବ ଆଉ ଠାକୁରଙ୍କର କର୍ମରେ ଜୀବନକୁ ବିନାୟକ କରିବ। ଯେଉଁ ଲାଇଫଟା ଯେତେ ଦିନ ଆମେ ବଞ୍ଚିକି ରହିବା, ସେ ପ୍ରଭୁଙ୍କୁ ନେଇକି ବଞ୍ଚି ରହିବା। ଯୋଉଠିକି ଯିବା, ଆମେ ପ୍ରଭୁଙ୍କ କଥା କହିବା। ଆଉ ବିଶେଷ କିଛି କହୁନି। ଆଉ ସୁନ୍ଦର ଭାବରେ।